नमस्कार मु स्मृति लग्ना केवल समस्या नुहे एमिती अनेक प्रसंग रही जहां आपणको करिथाय प्रभावित भल हेउ कि खराब आपणकर भी पूरा अधिकार अछि से सब प्रसंगरे आपणकर मत रखिबा पई किंतु आपणको सुजोग टि मिले नाही सब प्रसंगरे सुभे नाही जनतांकर स्वर एबे सुजोग नै आसिछु आमे स्वर आपणकर माध्यम आमे आमे कहिबो आपणकर कथा आपण रखिबे आपणकर मत आमर ए स्वतंत्र कार्यक्रम आमे त कहिबो को स्वागत करूछि नयागढ़ खंडपड़ा बोत्सा गांव में गोष्ठी संघर्ष घटना रे पुलिस कार्यानुष्ठान गोटे गोष्ठी बार जन अभियुक्त को गिरफ कला पुलिस गिरफ का भितर अच्छा खंडपड़ा ब्लॉक बीजेडी उपसभापति सर्वेश्वर स्वाई तबे प्रतिवाद रे खंडपड़ा थाना आगे 2000 रु अधिक लोक विक्षोभ कर जून 16 तारीख में मंदिर प्रवेश को केन्द्र कर 35 टी घर भंगारुजा होता एकतरफा गिरफदारी को विरोध कर बोदसा गाँव शताधिक लोक आज खंडपड़ा थाना आगे घेर करती मुझे सूचना देवाक चाहूँगी गत 16 तारीख दिन बोदसा गाँव में मंदिर बिवाद एवं जन युवक प्रवेश को केन्द्र कर बोदसा गाँव में दुई गोष्ठी मध्य बिवाद होता यहापर पुलिस पक्ष दुई गोष्ठी को नहीं आपोस समाधान होता गत काली पुलिस अचानक गोटे गोष्ठी 10 रु अधिक लोक गिरफ्त करने को विरोध कर बोदसा गाँव शताधिक लोक एवं सामिल होती ए महिला आसन सीधा सड़क कथा कहीं बोदसा गाँव लोक मैंने पुलिस एभली गिरफ्तारी की विरोध कर आसन सीधा सड़क से सहित आलोचना करवा कौन कहतु जो पुलिस गत काली जो गिरफ्त कला आपण गोष्ठी किसी लोक कौन आप कहीं विरोध कर विगत दिन में दलित किसी पांचटी परिवार लोक आमर ठाकुर जगह को जबरदखल करते आम पुलिस कम्प्लेन करूँ 14 जन ना एफआईआर देखू पुलिस सेमानकर कौनसी पदक्षेप नेलानी तेणु आम से जगार उच्छेद कला पुलिस आम उपर केस दफा लगे आम को शांति कमिटी करापर आम मानक डाकी आलोचना करने को कही आमर जड़े पूर्वतन सरपंच को काली कड़े किडनाप करके अरेस्ट कर फरवर्ड कर पुलिस ये जो विचार हो प्रशासन गोटे वन साइड विचार कर 6000 पंचायतवासी मानक गोटे अभिचार हो सी प्राय 10 पर प्रशासन आखि बुझी से मानी एकतरफा विचार कर पुलिस जो एकतरफा शासन चली आम से विरोध करके बर्तमान को धारणा देचु जदि कहते दी पक्ष जब आरेस्ट करते आम खुशी होता छोट बालक मान ट्यूशन फेर रास्त आरेस्ट करते खाया पीया व्यवस्था कने आम जो धारणा बस कल रात आमको किसी सहायता मिलनी से आम धारणा बस बोदसा गाँव में मंदिर जगह एवं मंदिर जन युवक मंदिर प्रवेश को जो विवाद होता या कोई कि पुलिस पक्ष स्थानीय विधायक मध्य नहीं गोटे आपोस समाधान होता किंतु ये आपोस समाधान पुलिस जो गत काली किसी गोटे गोष्ठी निर्दिष्ट किसी लोक गिरफ्त करापर या कोई उत्तेजना प्रकाश पाई किसी महिला अच्छा सीधा सड़क से सहित आलोचना करवा मंदिर जगार गंडोलिया हाँ हेतु मालिक बाड़े आ समस्त की कहले बाड़ लोक घर बाड़ाबाड़ी कले आम लोक को छाड़िले से लगे आम ना केस दे आम पुओ स्वामी सब नहीं बांधिक अरेस्ट करके आम कि कथा शेष आज्ञा आमे आमर गाँव भद्रलोक कि 10 तारिख दिन केस देते जे 10 तारिख भितर आप 4 दिन से घुंचीगले आम किसी कथ बुझे आज आम ये आसबू से पुलिस शुणिला पर 4 प्लाटून 5 प्लाटून पुलिस मगे दौर आम आज्ञा 10 तारिख में केस देखा आमर 4 दिन बीतीगला गोटे पंचायत लोक 18 पर गोटे पंचायत को बहुत प्रकार निर्यातना कर पुलिस प्रशासन एक तरफा शासन जे कि आम एस टू अफिसर एसपी अफिसर बारंबार तांको सपोर्ट करे आमर ए पंचायत भाई पंचायत मान को बहुत प्रकार बाटर घाट अरेस्ट करिसन्ते सेति पई आमे राजरास्ता को ओलैछो आमर ए भाई मान को जो अरेस्ट कर निर्दोष रे खलास करन तो आमको न्याय मिलो न्याय मिलो न्याय मिलो गोटे गोष्ठी रो लोक मान को गिरफ करबा परे एबे खंडपड़ा पुलिस एवं बोदसा गाँव जनसाधारण मध्य एक प्रकार महामुई परिस्थिति उपजी जनसाधारण दाबी कर जो घटना घटी बोदसा गाँव में जो उत्तेजना प्रकाश पाई स्थानीय लोक मान नहीं कि यार गोटे आपोस समाधान करवा दरकार नयागढ़ जिला खंडपड़ा थाना परिसर नवकिशोर मिश्र न्यूज 18 ओडिया एथिला बोदसा गाँव लोकंर कहवा कथा से कहीं विक्षोभ करज मुहर आपड़ शुणिले परवर्त खबर को आम आसवा कटक बड़ मेडिका अग्निकाण्ड एससीबी काजुआलिटी बिल्डिंग रे अग्निकाण्ड जलीगला आईसीयू एसी अक्सीजेन पाइप लिक् सूचना अग्निकाण्ड पर प्रभावित अंचल विद्युत संजोग विच्छिन्न कर चिकित्साधीन रोगी और संपर्क आतंकित अवस्था अग्निशम और विद्युत विभाग कर्मचारी उपस्थित अच्छा
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜୟ ମହାନ୍ତିଙ୍କ ପାଖକୁ ଆମ ପ୍ରତିନିଧି ଅଛନ୍ତି ଆମ ସହିତ। ଜୟ, କାଜୁଆଲିଟିରେ ଅଗ୍ନିକାଣ୍ଡ ପରେ ରୋଗୀ ଆଉ ତାଙ୍କର ସମ୍ପର୍କୀୟଙ୍କ ଭିତରେ କେମିତି ବାତାବରଣ ଦେଖିବାକୁ ପାଇଛନ୍ତି ଆପଣ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, କାହିଁକି ଏମିତି ଏକ କଥା ସାମ୍ନାକୁ ଆସିଲା? ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟରେ ସୂଚନା ଦେବାକୁ ଚାହିଁବି। ଆଜି ଭୋର ସମୟରେ 5 ପାଖାପାଖି ବର୍ଷା ହୋଇଥିଲା କଟକ ସହରରେ ଏବଂ ଘଡ଼ଘଡ଼ି ମଧ୍ୟ ମାରିଥିଲା, ବର୍ତ୍ତମାନ ମଧ୍ୟ ସେ ବର୍ଷା କଣ୍ଟିନ୍ୟୁ କରୁଛି। ତେବେ ସେହି ସମୟରେ ସର୍ଟ ସର୍କିଟ୍ ହୋଇଥିଲା। ଆମେ ଯଦି କହିବା, ଏ ହେଉଛି ସେହି କାଜୁଆଲିଟିର ବିଲ୍ଡିଂ, ସିଧାସଳଖ ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବୁ। ଏ ହେଉଛି କାଜୁଆଲିଟିର 5 ବିଶିଷ୍ଟ ସେହି ବିଲ୍ଡିଂ, ଯେଉଁ ବିଲ୍ଡିଂର ପ୍ରଥମ ମହଲାରେ ଯେଉଁ ରହିଛି ଟ୍ରୌମା ଆଇସିୟୁ, ସେହି ଟ୍ରୌମା ଆଇସିୟୁରେ ଏସିର ଯେଉଁ ପ୍ୟାନେଲ ବୋର୍ଡ ରହିଛି, ସେହି ପ୍ୟାନେଲ ବୋର୍ଡରେ ପ୍ରଥମେ ସର୍ଟ ସର୍କିଟ୍ ହୋଇଥିଲା ଏବଂ ବଡ଼ ଆକାରରେ ଶବ୍ଦ କରିଥିଲା, ଗୋଟେ ପ୍ରକାରର ବିସ୍ଫୋରଣ ଭଳି ଶବ୍ଦ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଏବଂ ପରେ ପରେ ଆମେ ଯଦି କହିବା, ତା ପଛପଟକୁ ଯେଉଁ ଅଛି ଏହି ବିଲ୍ଡିଂର ଠିକ୍ ପଛପଟକୁ ଗୋଟେ ଅକ୍ସିଜେନ୍ ଚାମ୍ବର ରହିଛି, ଯେତେବେଳେ ସର୍ଟ ସର୍କିଟ୍ ହେଲା, ବିଦ୍ୟୁତ ତାରଗୁଡ଼ିକ ଗରମ ହେଲା ଏବଂ ଯେହେତୁ ପ୍ଲାଷ୍ଟିକ ପାଇପ୍ ଦେଇ ଅକ୍ସିଜେନ୍ ଯାଇଛି, ସେହି ପ୍ଲାଷ୍ଟିକ ପାଇପ୍ ଗରମ ହୋଇଥିଲା ଏବଂ ଗରମ ହେବା ପରେ ଅକ୍ସିଜେନ୍ ମଧ୍ୟ ଲିକେଜ୍ କରିଥିଲା। ତେବେ ତୁରନ୍ତ ବିଦ୍ୟୁତ ବିଭାଗ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଥିଲେ ଘଟଣାସ୍ଥଳକୁ। ବର୍ତ୍ତମାନ ସୁଦ୍ଧା ସ୍ଥିତି ନର୍ମାଲ ଅଛି, ସେଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଯଦିଓ ହୋଇନାହିଁ, ସମ୍ଭାବନା ବହୁତ ଥିଲା ଗୋଟେ ବଡ଼ ଧରଣର ଅଘଟଣ ହୋଇପାରିଥାନ୍ତା ଏସିବିରେ ଆଜି। ତେବେ ଆମେ ଯଦି କହିବା, ବର୍ତ୍ତମାନ ଯେଉଁ ଫର୍ଷ୍ଟ ଫ୍ଲୋରର ଯେଉଁ ରହିଛି ଟ୍ରମା ଆଇସିୟୁ, ସେଠି ଏସିଗୁଡ଼ିକ କାମ କରୁନି, ତାକୁ ମଧ୍ୟ ଶୀଘ୍ର କାର୍ଯ୍ୟକ୍ଷମ କରିବାର ଚେଷ୍ଟାରେ ଅଛନ୍ତି ଅଧିକାରୀମାନେ। ଆମେ ଟିକେ ପ୍ରତିକ୍ରିୟା ନେବା, ମହାଶୟ କେମିତି ଦେଖିଲେ ଆଜି ଏଠି ସ୍ଥିତି ଯାହା ହେଲା? ସ୍ଥିତି ଯାହା ହେଲା, ସେ ସର୍ଟ ସର୍କିଟ୍ ହେଇକି ଅକ୍ସିଜେନ୍ ସିଲିଣ୍ଡରଟା ଫାଟିଗଲା ଆଉ, ଫାଟିଲା ପରେ କେହି କିଛି କ୍ଷତି ହେଇନାହାନ୍ତି। ଗୋଟେ ବଡ଼ ଧରଣର କିଛି ଅଘଟଣ ହେଇପାରିଥାନ୍ତା, ହେଇଥିଲେ ସେ ତାକୁ କିଛି ସେ ଏଡ଼େଇ ହେଇଯାଇଛି, କିଛି ଅସୁବିଧା ହେଇନି ଆଉ। ମ୍ୟାଡାମ କ'ଣ କହିବେ, ଆପଣ ତ ଥିଲେ ଆଜି ଦେଖିଛନ୍ତି ଏଠି ବହୁତ ଲୋକ ଦୌଡ଼ା ଡାଁ ହେଇକି ପେସେଣ୍ଟ ମାନେ ତାଙ୍କର ଆଟେଣ୍ଡାଣ୍ଟ ମାନେ ବାହାରକୁ ପଳେଇ ଆସିଲେ, ଡରିଗଲେ, ଆତଙ୍କିତ ହେଇଗଲେ। ହଁ, ଆମେ ବି ଆତଙ୍କିତ ହେଇଗଲୁ, ଆମର ବି ପେସେଣ୍ଟ ଥିଲା, ଆମେ ତରବରି ଆମେ ଭାବିଲୁ ଆମେ ପେସେଣ୍ଟକୁ ପଦାକୁ ବାହାର କରି ଆଣିବୁ, ଧୁଆ ଡାଁ ହେଇକି ଫୁଟିଲା, ସବୁ ଧୂଆଁ ବି ହେଇଗଲା, ଫ୍ୟାନ୍ ସବୁ ଯୋଡ଼ାଏ ଖଣ୍ଡେ ଫ୍ୟାନ୍ ଧୂଆଁ ହେଇଯାଇଛି ଆମ ପେସେଣ୍ଟ ପାଖରେ, ଆଡ଼େ ସବୁ ଧୋଡ଼ା ହେଇକି ଫୁଟିଲା ଆଉ। ନିଶ୍ଚିତ ଭାବରେ ହସ୍ପିଟାଲ ପରିସର ଯେତେବେଳେ ଏଭଳିଆ ଗୋଟେ ସର୍ଟ ସର୍କିଟ୍ ହେବ, ଧୂଆଁ ହୋଇଯିବ, ଲୋକଙ୍କ ଭିତରେ ଆତଙ୍କ ନିଶ୍ଚିତ ଭାବରେ ଆସିବ, କାହିଁକିନା ଅତୀତରେ ରାଜଧାନୀରେ ସେମାନେ ଗୋଟେ ଘରୋଇ ହସ୍ପିଟାଲରେ ଏଭଳିଆ ଜିନିଷକୁ ଦେଖିଛନ୍ତି, ଏଭଳିଆ ଖବର ତାଙ୍କ କାନରେ ବାଜିଛି, କ'ଣ କହିବେ ଏହାକୁ ନେଇ? ଆମେ ଶୋଇଥିଲୁ ଏଠି, ସଡନ୍ ଗୋଟେ ଆବାଜ ହେଲା, ଢୋକିନା ଆବାଜ ହେଲା, ତାପରେ ସଡନ୍ ଦେଖିଲା ବେଳକୁ ଏଇ ସାଇଡ୍ରୁ ଗୋଟେ ଏସି ମାନେ ଫ୍ୟାନ୍ରେ ଗୋଟେ ନିଆଁଟେ ବାହାରିଲା, ତାପରେ 10 ପରେ ଫେର ସେପଟରେ ଗୋଟେ ଆବାଜ ହେଲା, ଆବାଜ ହେଇ ସେଠୁ ଦୌଡ଼ା ଦୌଡ଼ି ହେଇକି ସବୁ ଏପଟରୁ ପେସେଣ୍ଟ ସବୁ ବାହାରିଗଲେ, ହଁ 5 ହେଇଛି, ତାପରେ ଏପଟୁ ପେସେଣ୍ଟ ସବୁ ବାହାରିଗଲେ, ତାପରେ ସେପଟରେ ମୋ ପେସେଣ୍ଟ ଅଛନ୍ତି ଯୋଉ ଅର୍ଥ ବିଭାଗରେ, ସେଠୁ ଆମେ ଦୌଡ଼ିକି ମୁଁ ଗଲେ, ଗଲାବେଳେ ସେଠି ଗେଟ୍ ବନ୍ଦ ଅଛି, ଯାଇ ସିକ୍ୟୁରିଟି ଡାକିଲୁ, ସିକ୍ୟୁରିଟି ଡାକିଲା ପରେ ସେ ସେଠୁ ଯେମିତି ଖୋଲିଲା, ଆମେ ଯାଇ ସେଠୁ ପଶିଲୁ, ପଶି ସେଠି ଆମ ପେସେଣ୍ଟ ମାନଙ୍କୁ ସବୁ କହିଲୁ, ସେ ସବୁ ରେଡ଼ି ହେଇଗଲେ, ରେଡ଼ି ହେଲା ପରେ ତାପରେ ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଗଲା। ନିଶ୍ଚିତ ଭାବରେ ଦେଖନ୍ତୁ, 4-5 ବଡ଼ ବଡ଼ ସାଉଣ୍ଡ ହେଇଛି, ଏକ୍ସପ୍ଲୋଜନ୍ ଭଳି ଶବ୍ଦ ହେଇଛି, ଫୁଟିଛି ବିଭିନ୍ନ ପ୍ୟାନେଲର ବୋର୍ଡ, ଏକଥା କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେବେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥାନ୍ତା ସମ୍ଭାବନା ଅନେକ ଥିଲା, କାହିଁକିନା ଅକ୍ସିଜେନ୍ ଚାମ୍ବରଟି ପଛପଟେ ରହିଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆମେ ଏଠି ଯେଉଁ ଅଧିକାରୀମାନେ ଅଛନ୍ତି, ପ୍ରଫେସରମାନଙ୍କ ସହିତ ବି କିଛି କଥା ହେଇଛୁ, ସେମାନେ କହିଛନ୍ତି ଯେ ଯାହା ଗୋଟେ ବଡ଼ ଧରଣର ଅଘଟଣରୁ ଆଜି ବଞ୍ଚିପାରିଲା ଏସିବିର କାଜୁଆଲିଟି, ଏଠି ହଜାର ହଜାର ଲୋକ ଚିକିତ୍ସିତ ହେଉଛନ୍ତି ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ କଥା କହିବା, ହସ୍ପିଟାଲ ଗୋଟେ ଏମିତି ଜାଗା ଯୋଉଠି ରୋଗୀମାନେ ନିଜକୁ ସୁରକ୍ଷିତ ମନେ କରନ୍ତି ଏବଂ ଜୀବନ ରକ୍ଷା କରିବା ପାଇଁ ଆସିଥାନ୍ତି, ଏଭଳି ଏକ କ୍ଷେତ୍ରରେ ଯେତେବେଳେ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି, ସେମାନେ ଅସନ୍ତୋଷ ଜାହିର କରିବାଟା ସ୍ୱାଭାବିକ କଥା, କିନ୍ତୁ ଘଟଣାର ଯୋଉ ପୁନରାବୃତ୍ତି ନ ହେବ ସେଥିପାଇଁ କେତେ ମାତ୍ରାରେ ତତ୍ପରତା ପ୍ରକାଶ ପାଇଛି? ନିଶ୍ଚିତ ଭାବରେ କିଛିଟା ତତ୍ପରତା ଦେଖୁଛୁ ଆମେ, କିନ୍ତୁ ଏମିତି ଘଟଣା ଘଟିବା ସମୟରେ କେବଳ ତତ୍ପରତା ପ୍ରକାଶ କରିଦେଇ ଆମେ ଯଦି ବସିଯିବା ଦିନେ ଦୁଇ ଦିନ ଆମେ ତତ୍ପରତା ଦେଖାଇବା, ତାପରେ ଭୁଲିଯିବା ଘଟଣାକୁ, ତାହେଲେ ସେମିତି ହେବନି, ଆକୁ ଗୋଟେ ସ୍ଥାୟୀ ବ୍ୟବସ୍ଥା କରିବାକୁ ପଡ଼ିବ। ମୋର ଯାହା ବ୍ୟକ୍ତିଗତ ଅନୁଭୂତି, ଏହି ଏସ୍ସିବି ଭିତରେ ବହୁତ ଜାଗାରେ ଯାଇଛି, ଇଲେକ୍ଟ୍ରିକାଲ ୱାୟାର୍ ଯାଇଛି, ପ୍ୟାନେଲ ବୋର୍ଡ ବସିଛି, ଏସି ଏଠି ହଜାରରୁ ଉର୍ଦ୍ଧ୍ୱ ଆମେ ଏସିବିରେ କହିପାରିବା ବିଭିନ୍ନ ଜାଗାରେ ଲାଗିଛି, ତ
ବୈଦ୍ୟୁତିକ ଉପକରଣ ବହୁ ସଂଖ୍ୟାରେ ଲାଗିଛି, ଏହାର ଗୋଟେ ନିୟମିତ ଚେକିଂ ହେବା ଦରକାର, ଗୋଟେ ରେଗୁଲାର ଇଣ୍ଟରଭାଲରେ ଏଗୁଡ଼ିକୁ ଯାଞ୍ଚ କରାଯିବା ଦରକାର, କୋଉଠି କୋଉ ତାର ଖରାପ ଅଛି, କୋଉଠି କୋଉ ଯନ୍ତ୍ରାଂଶ ଖରାପ ଅଛି। ଯୋଉ ରହିଛନ୍ତି ପଛପଟେ ଆମେ ଯୋଉ ଯାଇଥିଲୁ ଦେଖିଲୁ ଯୋଉ ଅକ୍ସିଜେନ୍ ଚାମ୍ବର ରହିଛି ସେଠିକାର ଯିଏ ଇନଚାର୍ଜ ଅଛନ୍ତି ତାଙ୍କ ସହିତ କଥା ହେଲୁ, ସେ କହିଲେ ଯେ ଯେତେବେଳେ ପାଇପ୍ ଗରମ ହେଇଗଲା ଅକ୍ସିଜେନ୍ ଲିକେଜ୍ କଲା ତୁରନ୍ତ ଆମେ ଆସି ଆକୁ ତାକୁ ସେ ଲିକ୍ ତାକୁ ପ୍ରଥମେ ସଜାଡ଼ିଲୁ, କାହିଁକି ନା ଅକ୍ସିଜେନ୍ ହେଉଛି ଗୋଟେ ଦହନକାରୀ ଆମେ କହିପାରିବା ଗ୍ୟାସ ଯୋଉଟାକି ଜଳିବାରେ ସାହାଯ୍ୟ କରିଥାଏ। ଯଦି ଅକ୍ସିଜେନ୍ ବେଶୀ ବ୍ୟାପିଥାନ୍ତା ହୁଏତ ଏଠି ପରିସ୍ଥିତି ଭୟାବହ ହୋଇଥାନ୍ତା। ଆଉ ଗୋଟେ ବଡ଼ କଥା କହିବାକୁ ଚାହିଁବି, ସେ ଭିଜୁଆଲ୍ସ ମଧ୍ୟ ଆମେ ପଠାଇଛୁ, ପଛପଟେ ଜେନେରେଟର ଗୋଟେ ବଡ଼ ଜେନେରେଟର ବସାଯାଇଛି, ତା ପାଖରେ ଦୁଇଟି ବଡ଼ ବଡ଼ ଇଲେକ୍ଟ୍ରିକାଲ ପ୍ୟାନେଲ ବୋର୍ଡ ବସାଯାଇଛି, ଯୋଉ ଏହି ତିନୋଟି ଯନ୍ତ୍ରାଂଶ ବାହାରେ ରହିଛି। ଆଶ୍ଚର୍ଯ୍ୟର କଥା, ଏଠି ବର୍ଷା ଦିନ ଆସିଲାଣି, ବର୍ଷା ଜୋରରେ ହେଉଛି, ଜିଡି ବିଭାଗ ଜେନେରାଲ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଯୋଉ ରହିଛି କିଭଳି ସେ ଅଧିକାରୀମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ଆଖି ବୁଝି ଦେଇଛନ୍ତି। ତିନୋଟି ବଡ଼ ବଡ଼ ଯନ୍ତ୍ର ବାହାରେ ପଡ଼ିଛି, କୌଣସି ସମୟରେ କିଛି ବି ଘଟିପାରେ, କୌଣସି ଯଦି ବୈଦ୍ୟୁତିକ ଉପକରଣ ତାହେଲେ ସେଟା ବିଲ୍ଡିଂକୁ ଆଫେକ୍ଟ କରିବ ଏବଂ ତତ୍ପରତା ପ୍ରକାଶ ପାଇବା କଥା, ବାରମ୍ବାର ରେଗୁଲାର ଚେକିଂ କରାଯିବା କଥା, ଏ କଥା ଲୋକମାନେ କହିଛନ୍ତି ଏବଂ ରୋଗୀ ଆଉ ତାଙ୍କର ସମ୍ପର୍କୀୟ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଜୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା, ଭାରତୀୟ ସିନିୟର ମହିଳା ହକି କ୍ୟାମ୍ପ ପାଇଁ ମନୋନୀତ 48 ଜଣିଆ ଖେଳାଳିଙ୍କ ଭିତରେ 7 ଜଣ ଓଡ଼ିଆ ଖେଳାଳି ଅଛନ୍ତି। ଏହାକୁ ନେଇ ପାନପୋଷ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀ କୋଚ୍ ଖୁସି ପ୍ରକାଶ କରିଛନ୍ତି। ମନୋନୀତ ହୋଇଥିବା 7 ଜଣ ଓଡ଼ିଆ ଖେଳାଳି ହେଉଛନ୍ତି ସୁନିତା ଲାକ୍ରା, ଦୀପଗ୍ରେସ ଲାକ୍ରା, ରଶ୍ମିତା ମିଞ୍ଜ, ବିର୍ଜିନ ଏକ୍କା, ଲିଲିମା ମିଞ୍ଜ, ନମିତା ଟୋପୋ ଆଉ ଅନୁପା ବାର୍ଲା। ଏମାନଙ୍କ ଭିତରେ ରଶ୍ମିତା ମିଞ୍ଜ ଆଉ ବିରୋଜିନୀ ଏକ୍କା ନୂଆ ମୁହଁ। ଏହାକୁ ନେଇ କ'ଣ କହୁଛନ୍ତି ଖେଳାଳି ଆଉ କୋଚ୍, ଆସନ୍ତୁ ଶୁଣିବା। ସିଧାସଳଖ ଯିବା ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ପାନପୋଷରୁ। ଅବନୀ, ଓଡ଼ିଆ ଆଜି ଯେତେବେଳେ ମନୋନୀତ ହୋଇଛନ୍ତି ଓଡ଼ିଆ ଖେଳାଳିମାନେ ହକି ଦଳରେ, ନିହାତି ଭାବରେ ଗର୍ବର କଥା, ଏହାକୁ ନେଇକି ଛାତ୍ରାବାସର ପିଲାମାନେ କ'ଣ କହିଛନ୍ତି, ଅନ୍ତେବାସୀ କ'ଣ କହିଛନ୍ତି? ସୃତିଲଗ୍ନା, ଦେଖନ୍ତୁ ଭାରତୀୟ ମହିଳା ହକି ଦଳର କ୍ୟାମ୍ପ ପାଇଁ 7 ଜଣ ଓଡ଼ିଆ ଖେଳାଳି ମନୋନୀତ ହୋଇଛନ୍ତି। 7 ଜଣ ଓଡ଼ିଆ ଖେଳାଳିଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର, ଜଣେ ହେଉଛନ୍ତି ଦେବଗଡ଼ ଜିଲ୍ଲାର ଏବଂ ଆମେ ବର୍ତ୍ତମାନ ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମ୍ ପରିସରରେ ଅଛୁ। ଏଠିକାର ଯେଉଁ ହକି କୋଚ୍ ଏବଂ ଖେଳାଳିମାନେ ଖୁସି ପ୍ରକାଶ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ 7 ଜଣ ଓଡ଼ିଆ ଖେଳାଳି ବର୍ତ୍ତମାନ କ୍ୟାମ୍ପ ପାଇଁ ମନୋନୀତ ହୋଇଛନ୍ତି, କ'ଣ କହିବେ? ଦେଖନ୍ତୁ, ଏଇଟା ଗୋଟେ ବହୁତ ଖୁସିର କଥା ଯେ ଏଇ ହଷ୍ଟେଲରୁ ସେ ଝିଅମାନେ ଆଜି ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ଏଇଟା ହେଉଛି ଆମର ହଷ୍ଟେଲ ପାଇଁ ଗର୍ବ, ଆଉ ସେମାନେ ଆମର ହଷ୍ଟେଲ ଝିଅ ପିଲାଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ ଗୋଟେ ପ୍ରେରଣାର ସ୍ରୋତ। ନିଶ୍ଚିତ ଭାବରେ ମୁଁ ଆଶା କରିବି ସେମାନେ ଆଗାମୀ ଦିନରେ ଆହୁରି ଭଲ ଖେଳିବେ, ଆଉ ଏଇ କ୍ୟାମ୍ପରୁ ସେମାନେ, ଆଗରୁ ତ ଆମର 4 ଜଣ ଅଲିମ୍ପିଆନ୍ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ପାଇବେ ମୋର ଆଶା ଅଛି। କିନ୍ତୁ ଏ ଯେଉଁ ବିରାଜିନୀ, ରଶ୍ମିତା, ନମିତା ଏମାନେ ମଧ୍ୟ ଦଳରେ ସ୍ଥାନ ପାଇବେ ବୋଲି ମୋର ବହୁତ ଆଶା ଅଛି। ଏମିତି ତ ମୁଁ ତାଙ୍କର ଯାହା ପରଫର୍ମାନ୍ସ ଦେଖିଛି ବହୁତ ଭଲ ଅଛି, ଆଉ ମୋତେ ଲାଗେ ଏଠି ବି ସେମାନେ କ୍ୟାମ୍ପରେ ଭଲ ପ୍ରଦର୍ଶନ କରିବେ, ଆଉ ଆମର କୋଚ୍ ମାନଙ୍କର ଯେଉଁମାନେ ଚୟନ କଥା ଅଛନ୍ତି ତାଙ୍କର ଆଖିକୁ ଦୃଷ୍ଟିକୁ ଆସିବା, ଆଉ ନିଶ୍ଚିତ ଭାବରେ ସିଲେକ୍ସନ ପାଇବେ। ବହୁତ ଖୁସି, କାହିଁକି ନା ଏଇଟା ହଷ୍ଟେଲର, ଆମ ଓଡ଼ିଶାର ଏବଂ ଭାରତର ବି ଗୋଟେ ଗର୍ବର ବିଷୟ ଯେ ଆମର ଏଇ ସୁନ୍ଦରଗଡ଼ ମାଟିରୁ ସେମାନେ ଆଜି ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ଦେଖନ୍ତୁ, 7 ଜଣ ମନୋନୀତ ହୋଇଛନ୍ତି ଆପଣଙ୍କର ପାନପୋଷ କ୍ରୀଡ଼ା ଛାତ୍ରାବାସର, ସେମାନେ ଖେଳାଳି, ଆପଣ ଆଜି କେତେ ଖୁସି ଆଉ କ'ଣ କହିବେ ସେ ଖେଳାଳିଙ୍କ ଉପରେ? ନିଶ୍ଚିତ ଭାବେ ମୁଁ ଖୁସି ହେବି, ଏଥିପାଇଁ ମୁଁ ଜଣେ ପ୍ରଶିକ୍ଷକ ହିସାବରେ ଏହା କହିବି ଯେ ସେମାନେ ଅନୁପା ବାର୍ଲା ହେଲା, ନମିତା ଟୋପ, ଦିବ୍ରେ ଶେକା, ସୁନିତା ଲାକ୍ରା, ଏଇ 5 ଜଣ ଝିଅ ତ ରେଗୁଲାର ଭାରତୀୟ ଦଳରେ ନିଜର ସ୍ଥାନ ବଜାୟ ରଖିଛନ୍ତି। ତା ସହିତ ବର୍ତ୍ତମାନ ଯେଉଁ ନୂଆ ଝିଅ 2 ଜଣ, ରଶ୍ମିତା ମିଞ୍ଜ ଯିଏକି ଦେବଗଡ଼ର ଝିଅ, ସେ ଆଗରୁ କିନ୍ତୁ ତା'ର ଜୁନିୟର ଲେଭେଲରେ ସେ ଇଣ୍ଟରନ୍ୟାସନାଲ ହୋଇସାରିଛି, ଆଉ ନୂଆ ମୁହଁ ମାନେ ବିରାଜ ନାୟକା। ମୁଁ ରଶ୍ମିତା ମିଞ୍ଜ ଆଉ ବିରାଜ ନାୟକାଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ସେମାନେ ଯେମିତି ଭାରତୀୟ ଦଳରେ ନିଜର ସ୍ଥାନକୁ ବଜାୟ ରଖିବେ ସେଥିପାଇଁ ଚେଷ୍ଟା କରିବେ। ଆମର ପାନପୋଷ ସ୍ପୋର୍ଟସର ସମସ୍ତ ପ୍ରଶିକ୍ଷକ ଏବଂ ଅନ୍ତେବାସୀମାନଙ୍କ ତରଫରୁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ସାର୍, ଦେଖନ୍ତୁ, ଆପଣ ତାଙ୍କୁ ତାଲିମ ଦେଇଛନ୍ତି, କ'ଣ ତାଙ୍କର କେମିତି ଥିଲା, ତାଙ୍କର ଖେଳ କେମିତି ଥିଲା, ଆଉ ଆଗାମୀ ଦିନରେ କ'ଣ ସେମାନେ ଆଶା କରିବେ ବୋଲି ଆଶା ରଖିଛନ୍ତି? ଦେଖନ୍ତୁ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସମସ୍ତ ପ୍ରଶିକ୍ଷକ ସମସ୍ତ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତି। ମୁଁ ମଧ୍ୟ ସେମାନଙ୍କୁ କିଛି ସମୟ ସେମାନଙ୍କ ସହିତ ବିତେଇଛି, ଆଉ ଦେଖିଛି ସେମାନଙ୍କର କିଲିଂ ଇନ୍ଷ୍ଟିଙ୍କ୍ଟ ଆଉ କିଛି କରିବାର ଯୋଉ ଅଭିପ୍ରାୟ ସେମାନଙ୍କ ପାଖରେ ଭର୍ତ୍ତି ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ନିଜର ସ୍ଥାନକୁ ବଜାୟ ରଖି ଭାରତୀୟ ଦଳର ପ୍ରତିନିଧିତ୍ୱ କରିବେ, ଏଥିରେ କୌଣସି ଆଶଙ୍କା ନାହିଁ।
ଏଠି ଆମ ସହିତ କିଛି ଖେଳାଳି ଅଛନ୍ତି, ଆପଣ ଦେଖନ୍ତୁ ପାନପସ କ୍ରୀଡ଼ା ଛାତ୍ରାବାସର ସାତ ଜଣ ଆଜି କ୍ୟାମ୍ପ ପାଇଁ ମନୋନୀତ ହୋଇଛନ୍ତି, କ'ଣ କହିବେ? ପାଞ୍ଚ ଜଣ ଦିଦି ତ ଆଗରୁ ଅଛନ୍ତି, ଏବେ ଦୁଇ ଜଣ ଯୋଉ ରଶ୍ମିତା ମି ଦିଦି ଆଉ ସରୋଜିନୀ ଦିଦି ଅଛନ୍ତି, ସେମାନେ ଯୋଉ ସିଲେକ୍ସନ ଆମେ ଚାହୁଁଛୁ କି ସେମାନେ ସେଠି ସିଲେକ୍ସନ ହେଇଯିବେ। ଦିଦିମାନେ ତ ବହୁତ ଆଗ୍ରହ କରନ୍ତି, ସେମାନେ ଯେତିକି ଆଉ ଆଗକୁ ଆଗକୁ ବଢୁଛନ୍ତି, ତେଣୁ ତାଙ୍କ ପାଞ୍ଚ ଜଣଙ୍କ ସହିତ ଦେଖି ତାଙ୍କୁ ଦେଖି ଦୁଇ ଜଣ ଦିଦି ହେଲେ ସେମାନେ ଆଉ ଆଗ୍ରହ କରିବେ, ସେମାନେ ମଧ୍ୟ ସିଲେକ୍ସନ ହେବେ। ଆମ ସମସ୍ତଙ୍କ ଆଡୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମେ ଆଶା ରଖିଛୁ ସେମାନେ ନିଶ୍ଚିନ୍ତ ସେମାନେ ସିଲେକ୍ସନ ହେବେ ସାତ ଜଣ ଯାକ। ଆମ ହଷ୍ଟେଲ ସାତ ଜଣ ଦିଦି ଥିବାରୁ ମୁଁ ବହୁତ ଖୁସି କି ସେମାନେ ଏବେ ୱାର୍ଲ୍ଡ କପ୍ କ୍ୟାମ୍ପରେ କ୍ୟାମ୍ପ କରୁଛନ୍ତି, ଆଉ ଆମ ସବୁ ଛୁଆମାନଙ୍କ ତରଫରୁ ସବୁ ଭଉଣୀମାନଙ୍କ ତରଫରୁ ତାଙ୍କୁ ସମସ୍ତେ ହିଁ ସିଲେକ୍ସନ ପାଇକି ଭଲ ଖେଳ ପ୍ରଦର୍ଶନ କରିକି ଜିତିକି ଆସିବେ, ଭଲ ଖେଳ ପ୍ରଦର୍ଶନ କରିବେ ଏବଂ ଜିତିକି ହିଁ ଆସିବେ। ଦେଖ ତମର ଏଇ କ୍ରୀଡ଼ା ଛାତ୍ରାବାସ ତମେ ବି ତାଲିମ ନେଉଛ, ସେମାନେ ବି ଏଠି ତାଲିମ ନେଇଥିଲେ, ଆଜି ସେମାନେ ଭାରତୀୟ ଦଳର କ୍ୟାମ୍ପ ପାଇଁ ସିଲେକ୍ସନ ହୋଇଛନ୍ତି, କ'ଣ କହିବେ? ଆମକୁ ବହୁତ ଖୁସି ଲାଗୁଛି ଯେହେତୁ କି ଆମ ହଷ୍ଟେଲର ଏଇ ହଷ୍ଟେଲର ଦିଦିମାନେ ଅଟନ୍ତି ସମସ୍ତେ। ମୁଁ ଆଶା କରେ କି ଏଇ କ୍ୟାମ୍ପରେ ସାତ ଜଣ ଦିଦି ସିଲେକ୍ସନ ହୋଇକି ଇଣ୍ଡିଆ ୱାର୍ଲ୍ଡ କପ୍ ଖେଳିବା ପାଇଁ ଯିବେ। ଦିଦିମାନେ ବହୁତ ଭଲ ଖେଳୁଥିଲେ, ସବୁ ଦିଦିମାନେ ଭଲ ଖେଳୁଥିଲେ, ଆମେ ଦେଖିଛୁ, ଆଉ ମୁଁ ଆଶା କରେ କି ସେଇଠି ପାଇଁ ଭଲ ଖେଳିବେ ଆଉ ଭଲ ପ୍ରଦର୍ଶନ କରିକି ସେଇଠି ସିଲେକ୍ସନ ହୋଇକି ଖେଳିବା ପାଇଁ ଯିବେ ୱାର୍ଲ୍ଡ କପ୍। ଆମେ ବହୁତ ଖୁସି ଅଛୁ କି ଦିଦିମାନେ ସେଇଠି ସିଲେକ୍ସନ ସେ କ୍ୟାମ୍ପ କରୁଛନ୍ତି, ଆମେ ଚାହୁଁ କି ଆମେ ସେଠି ଭଲ ସେମାନେ ଖେଳ ପ୍ରଦର୍ଶନ କରିକି ଆଗକୁ ଯିବେ, ଆମେ ବହୁତ ଖୁସି ଅଛୁ। ଆମ ହଷ୍ଟେଲର ସାତ ଜଣ ଦିଦି ଏବେ କ୍ୟାମ୍ପରେ ଅଛନ୍ତି, ଆମେ ଆଶା କରୁଛୁ କି ସେମାନେ ଟ୍ରାଏଲରେ ଭଲକି ଟ୍ରାଏଲ ଦେବେ ଆଉ ଖେଳିବା ପାଇଁ ଯିବେ। ଭାରତୀୟ ମହିଳା ହକି ଦଳର କ୍ୟାମ୍ପରେ ଯେଉଁ ସାତ ଜଣ ମନୋନୀତ ହୋଇଛନ୍ତି ଓଡ଼ିଆ ଖେଳାଳି, ସେଥିମଧ୍ୟରୁ ଛଅ ଜଣ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଏବଂ ଜଣେ ହେଉଛନ୍ତି ଦେବଗଡ଼ ଜିଲ୍ଲାର ଏବଂ ସମସ୍ତେ ହେଉଛନ୍ତି ପାନପୋଷ କ୍ରୀଡ଼ା ଛାତ୍ରାବାସର ଖେଳାଳି। ତେଣୁ ଆଜି ପାନପୋଷ କ୍ରୀଡ଼ା ଛାତ୍ରାବାସର ହକି କୋଚ୍ କୁହନ୍ତୁ, ହକି ଖେଳାଳି କୁହନ୍ତୁ, ସମସ୍ତେ ଖୁସି ପ୍ରକାଶ କରୁଛନ୍ତି ଏବଂ ଭାରତୀୟ ଦଳ ପାଇଁ ସେମାନେ ନିଶ୍ଚିନ୍ତ ମନୋନୀତ ହେବେ ବୋଲି ମଧ୍ୟ ଆଶା ରଖିଛନ୍ତି। ସ୍ମୃତି ଲଗ୍ନା, ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ଅବନୀ ଯେଭଳି ଭାବରେ କହୁଥିଲେ ଯେ ଅନ୍ତେବାସୀଙ୍କ ଭିତରେ ବହୁତ ଉତ୍ସାହ ଦେଖିବା ପାଇଁ ମିଳିଛି, ଯେହେତୁ ସେମାନେ ତାଙ୍କ ଭିତରୁ କିଛି ଓଡ଼ିଆ ଖେଳାଳି ଅନ୍ତର୍ଜାତୀୟ ସ୍ଥଳରେ ଖେଳିବା ପାଇଁ ସ୍ଥାନ ପାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରରେ ନିର୍ମାଣ ହୋଇଛି ପ୍ରଥମ ରାତ୍ର ଆଶ୍ରୟସ୍ଥଳ। ପୁରୁଣା ବସ୍ଷ୍ଟାଣ୍ଡରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ରାତ୍ର ଆଶ୍ରୟସ୍ଥଳକୁ 2015 ମେ ମାସରେ ବ୍ରହ୍ମପୁର ବିଧାୟକ ଲୋକାର୍ପିତ କରିଥିଲେ। ଉଦ୍ଘାଟନ ପରଠାରୁ ଏଠାରେ ତାଲା ପଡ଼ିଛି। ସହରକୁ ଆସୁଥିବା ଦିନ ମଜୁରିଆ ଅନ୍ୟ ବର୍ଗର ଲୋକମାନେ ବାଧ୍ୟ ହୋଇ ରାସ୍ତାଘାଟ, ଷ୍ଟେସନ ଆଉ ବସ୍ଷ୍ଟାଣ୍ଡରେ ରାତ୍ରୀ ଯାପନ କରୁଛନ୍ତି। ସମନ୍ୱୟର ଅଭାବରୁ ଏହା କାର୍ଯ୍ୟକ୍ଷମ ହୋଇପାରୁ ନାହିଁ ବୋଲି ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଆଶ୍ରୟସ୍ଥଳ ପାଇଁ ଦାବି ହୋଇଥିଲା, ଆଶ୍ରୟସ୍ଥଳ ନିର୍ମାଣ କରାଗଲା, ଏବେ ସେଥିରେ ତାଲା ଝୁଲୁଛି, ତାହା କାର୍ଯ୍ୟକ୍ଷମ ହୋଇନାହିଁ, ଲୋକମାନେ ଫୁଟପାଥରେ ଶୋଉଛନ୍ତି, କିଏ ଷ୍ଟେସନରେ ଶୋଉଛନ୍ତି, କାହିଁକି ଏମିତି ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଏହାକୁ ନେଇ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି? ଦେଖନ୍ତୁ ସ୍ମୃତି ଲଗ୍ନ, ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛୁ ବ୍ରହ୍ମପୁରର ପୁରୁଣା ବସ୍ଷ୍ଟାଣ୍ଡ, ଯେଉଁଠିକି ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ବିଲ୍ଡିଂ ଠିଆ ହେଇଛି, ଏ ହେଉଛି ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ନିର୍ମାଣ ହୋଇଛି 2015 ମସିହାରେ ରାତ୍ରୀ ଯାପନ ସ୍ଥଳ, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଏହି କୋଠାକୁ ନିର୍ମାଣ କରାଯାଇଥିଲା। ଆଉ ଉଦ୍ଦେଶ୍ୟ ଥିଲା ଯେ ବାହାରେ କୌଣସି ରାତ୍ରୀ ଯାପନ କେହି କରିବେ ନାହିଁ, ସମସ୍ତଙ୍କୁ ଏଠାରେ ଆଣି ଥଇଥାନ କରାଯିବ। ତେବେ ପରବର୍ତ୍ତୀ ସମୟରେ ଏହାକୁ ତଳ ମହଲାକୁ କରାଯାଇଥିଲା ଆହାର କେନ୍ଦ୍ର, ଏବଂ ପରେ ସେହି ଯେଉଁ ରାତ୍ରୀ ଯାପନ ସ୍ଥଳ ତାହାର ବୋର୍ଡକୁ ମଧ୍ୟ ଉଠାଇ ଦେଇ ବର୍ତ୍ତମାନ ନଗର ଜୀବିକା କେନ୍ଦ୍ର ମଧ୍ୟ କରାଯାଇଛି। ତେବେ କୌଣସି ସଂସ୍ଥା ଏଠାରେ କାର୍ଯ୍ୟକ୍ଷମ ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି। ଆମେ ତ ଅଛନ୍ତି ବ୍ରହ୍ମପୁର, କିଛି ସହରବାସୀ ଅଛନ୍ତି, କ'ଣ କହିବେ ଆଜ୍ଞା? ରାତ୍ରୀ ଯାପନ ସ୍ଥଳ ଯଦିଓ ଗୋଟେ ମହତ ଉଦ୍ଦେଶ୍ୟ ନେଇ କରାହେଇଥିଲା, ବର୍ତ୍ତମାନ 3 ବର୍ଷ ହେଲା ଉଦ୍ଘାଟନ ପରଠାରୁ ତାଲା ପଡ଼ିଛି, ଲୋକମାନେ ଯେମିତି ବାହାରେ ଶୋଇବା କଥା ସେମିତି ବାହାରେ ଶୋଉଛନ୍ତି। ଦେଖନ୍ତୁ ବ୍ରହ୍ମପୁର ମହାନଗର ତରଫରୁ 2015 ମସିହାରେ ଏଠି ଯାତ୍ରୀ ବିଶ୍ରାମ କରାଯାଇଥିଲା, ଯାହାକି ଆର୍ଟିକେଲର 21କୁ ଇଏ ସମ୍ପର୍କିତ ଇଏ କରିବାକି ଲୋକମାନଙ୍କର ଜୀବିକା ଇଏ ରହିବା ପାଇଁ ଏଇଟା କରାଯାଇଥିଲା, ଏବଂ ତାହାକୁ
ତା ପରବର୍ତ୍ତୀ ଷ୍ଟେଜ୍ରେ ତାକୁ କରାହେଲା ଆହାର କେନ୍ଦ୍ର, ତାପରେ ଗୋଟେ ଜୀବିକା ଇଏ ଜୀବିକା କେନ୍ଦ୍ର କରାହେଇଛି। କୌଣସି କାମ ଏଇଠି ହେଇପାରୁନାହିଁ। ଆଉ ଏଇଠି ଯେଉଁମାନେ କିଛି ରାଜନୈତିକ ଲୋକ ଅଛନ୍ତି ସେମାନଙ୍କର ବିରାଟ ବିରାଟ ହୋଟେଲ ଅଛି, ତାକୁ ସୁବିଧା କରିବା ପାଇଁ ଯାତ୍ରୀ ନିର୍ବାଚନ କାହାକୁ ଦାୟୀ କରିବେ ଆପଣ? ଦେଖନ୍ତୁ, ଆମର ବ୍ରହ୍ମପୁର ସହର ହେଉଛି ଗୋଟିଏ ପୁରାତନ ସହର, ଯେଉଁଟାକି ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା ଯେ ବାହାରେ ଯେଉଁ ବୁଲାବେକାଳି କିମ୍ବା ରିକ୍ସାବାଲା ସବୁ ବୁଲୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ନାଇଟ୍ ସେଲ୍ଟର ହୋମ୍ କରିବା ପାଇଁ, ସେହି ଅନୁସାରେ ଆମର ଏଇ ନାଇଟ୍ ସେଲ୍ଟର ହୋମ୍କୁ କରାଯାଇଥିଲା। ଆଉ ଆମର ବ୍ରହ୍ମପୁର ବିଧାୟକ ଚାଉ ପଟ୍ଟନାୟକ ସେଇଟାକୁ ଉଦ୍ଘାଟନ କରିଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏଇଟା ଯେଉଁଦିନଠାରୁ ଉଦ୍ଘାଟନ ହେଲା କୌଣସି କାମ ଏଥିରେ ହେଇପାରିଲା ନାହିଁ, ସବୁବେଳେ ତାଲା ପଡ଼ିକି ରହିଲା। କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଏ ଯେଉଁ ଉଦ୍ଘାଟନ ପଠାରୁ ତାଲା ପଡ଼ିକି ରହିଛି, ଲୋକଙ୍କ ସେବାରେ ଆସିପାରୁନି? ନିଶ୍ଚିତ ଭାବେ, ମାନେ ଜନସାଧାରଣଙ୍କଠୁ ଆଦାୟ କରାଯାଉଥିବା ରାଜସ୍ୱ ଟଙ୍କାରେ ସରକାର ଯେଉଁ ଶୟନକକ୍ଷ କରିଛନ୍ତି ଏହା ତାର କାର୍ଯ୍ୟକାରିଣୀ ହୋଇପାରୁନି। ଏମିତି ଖାଲି ଏଇଟା ନୁହେଁ, ଅନେକ ଏମିତି ରହିଛି ପ୍ରକଳ୍ପ ରହିଛି ଯେଉଁଟାକି ସରକାର ଆଖି ଦୃଷ୍ଟି ପାଇଁ କରିଦେଇଛନ୍ତି କିନ୍ତୁ କାର୍ଯ୍ୟକାରିଣୀ ହୋଇପାରୁନି। ଏଇଟା ଆମମାନଙ୍କ ପାଇଁ ଅତ୍ୟନ୍ତ ନା କ'ଣ ଦୁଃଖଦାୟକ କଥା। ଆଚ୍ଛା, ଆରମ୍ଭ ହେବା ଦିନଠାରୁ ଆପଣ କେବେ ଦେଖିଛନ୍ତି କି ଏଇଟା ତାଲା ଖୋଲା ହେଇଛି କିମ୍ବା ଲୋକ ରହିଛନ୍ତି? ଆରମ୍ଭ ହେବା ଦିନଠାରୁ ଏଇ ଯାତ୍ରୀ ବିଶ୍ରାମସ୍ଥଳୀ ଖୋଲା ହେଇନି, ବର୍ତ୍ତମାନ ପୁଣି କିଛି ଦିନ ପରେ ସେଠି ନଗର ଜୀବିକା କେନ୍ଦ୍ର ବୋଲି ଗୋଟେ ଫଳକ ମରା ହେଇଛି। ବର୍ତ୍ତମାନ 35-40 ଲକ୍ଷ ଦେଇକରି ଏ କୋଠା ତିଆରି ହେଇଛି। ମୁଁ ଭାବୁଛି ସରକାର କେବଳ ଏ ଘର ଗୁଡ଼ାକ ଏ ଯୋଜନା ଗୁଡ଼ାକ କରୁଛନ୍ତି ତାଙ୍କର ଦଳ ଭିତରେ ଥିବା ଛୋଟିଆ ଛୋଟିଆ ଠିକାଦାରମାନଙ୍କୁ ଥଇଥାନ କରିବା ପାଇଁ ଏବଂ ତାଙ୍କୁ କାର୍ଯ୍ୟ ଦେବା ପାଇଁ। ରାଜାଦେବୀ ବୋଲି ହରସେ ଦେଉ ଦେଉ ଗଲା ବରସେ, ବାଛି ବାଛି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ସେଇଠି ରାତିର ଲୋକ ଯେଉଁଠି ତଳେ ରହିବା କଥା, ବସ୍ରେ ରୋଡ଼ରେ ଶୋଇବା କଥା ଶୋଇଛନ୍ତି, ସେ ଘରେ କିଛି କାମ ହେଉନି, ଜୀବିକା କେନ୍ଦ୍ର ହେଉନି, ବିଶ୍ରାମସ୍ଥଳୀ ହେଉନି, ଏଭଳିଆ ଆମର ରାଜସ୍ୱର କ୍ଷତି ହେଉଛି। ଆମେ ଏଇଠି କ'ଣ କହିବା, କୋଠା ଗୋଟେ ଫଳକ ବାରମ୍ବାର ଚେଞ୍ଜ ହେଉଛି, ତଥାପି ଏଇଟା କାର୍ଯ୍ୟକ୍ଷମ ହେଇପାରୁନି। ଏଇଟା ମୋତେ ଲାଗୁଛି ବ୍ରହ୍ମପୁର ସହର ଯେଉଁଠି ସ୍କୋୟାର ଫୁଟ 25,000 କି 20,000 ହେବ ସେ ଜାଗାରେ ଏ ଭୂତ କୋଠା ଠିଆ କରିଛନ୍ତି, କ'ଣ ପାଇଁ ଜାଣିପାରୁନି। ଯେଉଁ ନାମ ଫଳକ କହୁଛନ୍ତି ଆଜ୍ଞା, ଏଇଟା ଗୋଟେ ଅଭିଶପ୍ତ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଆମ ସହରର ମୁଖ୍ୟ କେନ୍ଦ୍ର ଥିଲା, ପୁରୁଣା ବସ୍ଷ୍ଟାଣ୍ଡ, ପ୍ରାୟ ଅନ୍ୟୁନ 1.5 କୋଟିରୁ 2 କୋଟିରୁ କମ୍ ହେବନି ଜାଗା, କିନ୍ତୁ ଖାଲି ଫଳକ ବଦଳାଉଛନ୍ତି, ଖାଲି ଚାବି ପଡ଼ିକି ଥାଉଛି। ତା'ଦ୍ୱାରା ନିରୀହ ଗରିବ ଲୋକ ଯେଉଁ ବାହାରେ ଶୋଉଛନ୍ତି, ସେ ଯେଉଁ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ ତାହାର ତିଳେ ମାତ୍ର କାର୍ଯ୍ୟକାରୀ ହେଉନି, ବାହାରେ ଲୋକ ହାହାକାରରେ ଅଛନ୍ତି। କ'ଣ କହିବେ, ଏଇଟା ଆପଣ ଦେଖିବା ପରଠୁ କେମିତି ଅବସ୍ଥାରେ ଅଛି, ସେଇଟା କିଏ ୟୁଜ୍ କରୁଛନ୍ତି ନା ନାହିଁ, ରାତିରେ କ'ଣ ଦେଖୁଛନ୍ତି ସ୍ଥିତି, କ'ଣ ଦେଖୁଛନ୍ତି ଯେଉଁମାନେ ରିକ୍ସାବାଲା ହୁଅନ୍ତୁ କିମ୍ବା ରାତିରେ ଯେଉଁମାନେ ଆସୁଛନ୍ତି ଏଠି ସେମାନେ ରହୁଛନ୍ତି କେଉଁଠି, ଶୋଉଛନ୍ତି କେଉଁଠି? ଦେଖନ୍ତୁ, ପୂର୍ବ ବ୍ୟବସ୍ଥା ଯାହା ଥିଲା ସେ ଅବସ୍ଥା, ଯେମିତି ରାସ୍ତାରେ ଲୋକ ଶୋଇବା କଥା ସେ ଶୋଉଛନ୍ତି। ରାତିରେ ଆଶ୍ରୟସ୍ଥଳୀ ଯାହା ନିର୍ମାଣ ହେଲା କୌଣସି କାର୍ଯ୍ୟରେ ଲାଗିଲାନି। ବର୍ତ୍ତମାନ ସେ ଆରମ୍ଭ ଦିନଠୁ ପ୍ରତି ମାନେ ପୂଜା ମାନେ ଉଦ୍ଘାଟନ ଦିନଠାରୁ ସେ ଚାବି ପଡ଼ି ରହିଛି, ସେଇଟାକୁ ପୁଣି ଏବେ ନୂଆ ନାଁରେ କ'ଣ ଗୋଟେ ପରିବର୍ତ୍ତନ କରାହେଇଛି, ନଗର ଯୁବ କେନ୍ଦ୍ର। ତାର କନସେପ୍ଟ କ'ଣ, କ'ଣ ତାର କାର୍ଯ୍ୟ କ'ଣ, ନିଜେ ମୁଁ କମିଶନର ହିଁ କହିପାରିବି। ସାଧାରଣ ବୁଦ୍ଧିଜୀ ମଧ୍ୟ ଏତେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ନଗର ଯୁବ କେନ୍ଦ୍ର କ'ଣ, ରାତ୍ର ଆଶ୍ରୟସ୍ଥଳୀ ଗଲା କୁଆଡ଼େ, ଭୂତ ଖାଇଗଲେ କି କ'ଣ ହେଲେ ଆଉ କିଏ ଲୋକ ଜାଣିପାରୁ। ତ ଏଠି ଦାବି କ'ଣ ରହିବ, ଯେହେତୁ 35-40 ଲକ୍ଷ ଟଙ୍କା ଦେଇକି ବିନିଯୋଗରେ ଏଇଟା ଗୋଟେ କରାହେଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଗୋଟେ ରାତ୍ରି ଯାପନ ସ୍ଥଳ ଗୋଟେ ଜାଗାରେ ରହିବ, ତଥାପି ବର୍ତ୍ତମାନ ଦାବି ରହିବ କ'ଣ, ଯେହେତୁ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି ଏଭଳି କୋଠା? ଏଇଟା ମାନବ ଅଧିକାର କମିଶନଙ୍କର ପରାମର୍ଶ କ୍ରମେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା, ରାତି ଅଧରେ ଯେଉଁମାନେ ଟ୍ରେନ୍ରେ ବସ୍ରେ ଆସୁଛନ୍ତି କିମ୍ବା ସହରର ଯେଉଁ ସହରତଳୀ ଅଞ୍ଚଳର ଯେଉଁ ଗରିବ ଗୁରୁବା ଲୋକ ଅଛନ୍ତି ମଧ୍ୟ ସେମାନେ ରହିବା ପାଇଁ କରାହେଇଥିଲା। ତେଣୁ ଆମେ ସରକାରଙ୍କ ନିକଟରେ ତୁରନ୍ତ ଦାବି କରିବୁ, ଏଭଳିଆ କେବଳ ବ୍ରହ୍ମପୁରରେ ନୁହଁ, ମୁଁ ଜାଣିକରି ବିଭିନ୍ନ ସହରରେ ଯେଉଁ ଯାତ୍ରୀ ବିଶ୍ରାମସ୍ଥଳ ଅଛି ଏବଂ ବିଭିନ୍ନ ଗାଁରେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଲିଖୁଛି କୌଣସି ଜାଗାରେ କାମ ହେଉନି, ତେଣୁ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିକିରି ମାନବ ଅଧିକାର କମିଶନଙ୍କୁ ନହେଲେ ଆମେ ଲେଖିବୁ ତୁରନ୍ତ ହସ୍ତକ୍ଷେପ କରିକିରି ଏହି କୋଠାଗୁଡ଼ାକୁ କାର୍ଯ୍ୟକାରୀ କରନ୍ତୁ। ଯେଉଁ ତିମିରେକୁ ସେଇ ତିମିରେ ହେଇ ଲୋକ ଯେଉଁ ବାହାରେ ଶୋଉଛନ୍ତି ଶୀତ ଦିନରେ କମ୍ବଳ ନ ଥାଇକିରି ଚାଦର ନ ଥାଇକିରି ସେମାନଙ୍କୁ ଆଶ୍ରୟ ଦିଆଯାଉ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, କ'ଣ ଦାବି କରିବେ? ଦୀର୍ଘ 3 ବର୍ଷ ହେଲା ଯେଉଁ ଶୟନକକ୍ଷ ହେଇଛି, ଲୋକମାନେ ସେଇ ଶୟନକକ୍ଷରେ ସୁବିଧା ନ ପାଇକିରି ଦୋକାନ ବାରଣ୍ଡା ଆଉ ରାସ୍ତା କଡ଼ରେ ମଧ୍ୟ ଶୋଇବାର ଆମେ ଦେଖୁଛୁ। ତେଣୁ ଆମେ ସରକାରଙ୍କ ତରଫରୁ ଦାବି କରୁଛୁ ଶୀଘ୍ର ଶୟନକକ୍ଷ ଖୋଲାଯାଉ ଆଉ ତାର ଗରିବ ଲୋକ ତାର ସୁବିଧା ପାଆନ୍ତୁ। ନିଶ୍ଚିତ ଭାବେ ସ୍ମୃତି ଲଗ୍ନ, ଆମେ ଶୁଣିଥିଲେ ସହରବାସୀଙ୍କର ପ୍ରତିକ୍ରିୟା ଶୁଣିଥିଲେ, ଆଉ କିଛି କର୍ପୋରେଟର ମଧ୍ୟ ଏଠିଥିଲେ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯଦିଓ ମହାନଗର ନିଗମ ପକ୍ଷରୁ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ଏଭଳି କୋଠା ନିର୍ମାଣ କରାଯାଇଥିଲା, ତେବେ କେବଳ କୋଠା ରହିଛି, ଉଦ୍ଘାଟନ ପଠାରୁ ତାଲା ପଡ଼ିଛି, ଫଳକ ବାରମ୍ବାର ଚେଞ୍ଜ ହେଉଛି, ତେବେ ଲୋକଙ୍କର କୌଣସି କାର୍ଯ୍ୟରେ ଏଇଟା ଆସିପାରୁନି। ଆଶ୍ରୟସ୍ଥଳରେ ଲୋକମାନେ ନାହାନ୍ତି, ଆଜି ଲୋକମାନେ ରାସ୍ତାଘାଟରେ ଶୋଉଛନ୍ତି କାରଣ ସେଠି ତାଲା ଝୁଲୁଛି, ଯେଉଁଥିପାଇଁ ଲୋକମାନେ ନିଜର ଅସନ୍ତୋଷ ଜାହିର କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଆସନ୍ତା 14 ତାରିଖରେ ରଥଯାତ୍ରା, ଜୁନ୍ 28 ତାରିଖରେ
ସ୍ନାନ ପୂର୍ଣ୍ଣିମା ହେଲେ ଏପର୍ଯ୍ୟନ୍ତ ସରିନାହିଁ ପୌର ସଂସ୍ଥାର ନଳା ସଫା କାମ। ଏବେ ବି ନଳା ଜାମ ରହିଛି। ଗତ ଦୁଇ ଦିନ ତଳେ ପ୍ରାୟ 4 ଘଣ୍ଟାର ବର୍ଷାରେ ବେହାଲ ହୋଇପଡ଼ିଥିଲା ପୁରୀ ସହର। ବଡ଼ଦାଣ୍ଡରେ ଚାଲିଥିଲା ଆଣ୍ଠୁଏ ଉଚ୍ଚର ନଳା ଓ ବର୍ଷା ପାଣି। ସେପଟେ ରାସ୍ତା ଉପରେ ଲହଡ଼ି ମାରୁଥିବା ପାଣିରେ ପର୍ଯ୍ୟଟକ ତୀର୍ଥଯାତ୍ରୀ ଆଉ ସହରବାସୀ ନାହିଁ ନଥିବା ସମସ୍ୟାରେ ପଡ଼ିଥିଲେ। ପୌର ସଂସ୍ଥା ପକ୍ଷରୁ ନଳା ସଫା ହୋଇଛି ବୋଲି କୁହାଯାଉଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ପୁରା ଅଲଗା। ଏବେ ବି ନାଳରେ ଜାମ ହୋଇ ରହିଛି ଆବର୍ଜନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ପୁରୀକୁ ପର୍ଯ୍ୟଟନ ସ୍ଥଳ ବୋଲି କୁହାଯାଏ, ଯେଉଁଠି ଲୋକଙ୍କର ରାତି ପାହିଲେ ଭିଡ଼ ଜମେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଗକୁ ରଥଯାତ୍ରା ଆସୁଛି। ଏଭଳି ଏକ କ୍ଷେତ୍ରରେ ନଳା ସଫା ହେଉନଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା କ'ଣ କୁହନ୍ତି ସେମାନେ, କ'ଣ ସେମାନଙ୍କର ଅସନ୍ତୋଷ ରହିଛି? ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଏଇ ପୁରୀ ହେଉଛି ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ଏବଂ ଆଉ କିଛି ଦିନ ଗଲେ ମଧ୍ୟ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଲକ୍ଷାଧିକ ଲୋକଙ୍କ ସମାଗମ ହେବ, ତାପରେ July 14 ମଧ୍ୟ ରଥଯାତ୍ରା। କିନ୍ତୁ ବିଭାଗୀୟ ପକ୍ଷରୁ ଯେଉଁ ପଦକ୍ଷେପ ନିଆହେଉଛି କି ନଳା ସଫା କରିବା ପାଇଁ, ବର୍ଷକରେ ଗୋଟିଏ ଥର କାମ କରାହେଉଛି, କିନ୍ତୁ ତା ମଧ୍ୟ ସଫଳ ହୋଇପାରୁନି। ଯାହା ଆପଣ ଭିଜୁଆଲ୍ ଦେଖୁଥିବେ ସେଥିରେ ଦେଖିବେ ନଳା ସଫା ପରସ୍ଥିତି ହେଉଛି, ନଳା ଏବେ ବି ମଧ୍ୟ ଜାମ୍ ରହିଛି ଏବଂ ବଡ଼ଦାଣ୍ଡରେ 2 ଦିନ ତଳେ ମଧ୍ୟ 8 ଇଞ୍ଚର ବର୍ଷା ପାଣି, ଯାହାଫଳରେ ନଳା ପାଣି ବର୍ଷା ପାଣି ଏକାକାର ହୋଇଗଲା। ତେଣୁ ନିହାତି ପକ୍ଷେ ଏହା ସମସ୍ତ ସହରବାସୀଙ୍କୁ ମଧ୍ୟ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ଯେଉଁଭଳି ଭାବେ ସରକାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଯେଉଁ ନଳା ସଫା ହେଉଛି ବର୍ଷକୁ ଗୋଟିଏ ଥର, କିନ୍ତୁ ବାସ୍ତବ ପକ୍ଷେ ସେତିକି ନାହିଁ, ଲୋକ ସେହି ସମସ୍ୟାରେ ପଡ଼ୁଛନ୍ତି। ନଳା ତ ଆଜ୍ଞା ସଫା ହେଉଛି, କିନ୍ତୁ ବର୍ତ୍ତମାନ ଆଗକୁ ରଥଯାତ୍ରା ଆସୁଥିବାରୁ ପୁରୀର ଯେଉଁ 2 ସାଇଡ଼୍ରେ 2 ମେନ୍ ଡ୍ରେନ୍ ଅଛି, ତାକୁ ନିଶ୍ଚିନ୍ତ ଭାବେ ସଫା କରାଯାଏ, କିନ୍ତୁ ଏହି ବର୍ଷ ତାହା ସମ୍ପୂର୍ଣ୍ଣ ଭାବେ ସଫା କରିବା ଯାଉନି। ତାପରେ ଆଗକୁ ବି ବର୍ଷା ଆସୁଛି, ଯେଉଁ ଜାଗାରେ ବି ସଫା ହେଉଛି 20 ଦିନ ମାସେ ପଙ୍କ କଢ଼ା ହେଇକି ପଡ଼ୁଛି, ତାକୁ ଉଠାଯାଉନାହିଁ, ଫଳରେ ସେ ପଙ୍କ ପୁଣି ଆଉ ଥରେ ନଳାରେ ପଡ଼ୁଛି, ନଳାରେ ପଶିଯାଉଛି, ଆଉ ନଳାରେ ପଶିକି ପୁଣି ପଙ୍କ ଜାମ୍ ହେଉଛି। ସେଥିପାଇଁ ନଳା ସଫା ଏଥର କୌଣସି ମତେ ହେଇନାହିଁ, ଆଗକୁ ରଥଯାତ୍ରା ନିଶ୍ଚିନ୍ତ ଭାବେ ନଳା ପାଣି ବଡ଼ଦାଣ୍ଡରେ ଭାସିବ। ନିହାତି ଭାବେ ବଡ଼ଦାଣ୍ଡରେ ଭାସିବ। ତ ଆପଣ କ'ଣ କହିବେ, ସାହିରେ ମଧ୍ୟ ରହୁଛନ୍ତି, କିଭଳି ଭାବେ ନଳା ସଫା ହେଇଛି ଏବଂ ବର୍ଷା ଦିନ ଆସିଲାଣି, କିଭଳି ଅନୁଭବ କରୁଛନ୍ତି ଆପଣ? ଉପରୁ ଉପରୁ ତ ଗାଡ଼ି ନେଇଯାଉଛନ୍ତି, ପଇସା ଗଭର୍ଣ୍ଣମେଣ୍ଟରୁ ଗାଡ଼ି ମାରିକି ନେଇ ଯାଉଛନ୍ତି ଆଉ ଆପଣ କ'ଣ କହିବେ, କିଭଳି ଭାବେ ନଳା ସଫା କରାଯାଉଛି? ନା, ନଳା ସଫା କିଛି ହେଉନି ଭଲ, ମାନେ ପ୍ରଶାସନ ସବୁ ସମ୍ପୂର୍ଣ୍ଣ ଭୁଲ, ଟୋଟାଲ ନଳା ସଫା ହେଉନି, ଦାଣ୍ଡରେ ମଇଳା ଭାସୁଛି, ଜରି ଭାସୁଛି, ଆଉ ବୋତଲ ସବୁ ସହକାର ସବୁ ଭାସୁଛି ଦାଣ୍ଡ ଉପରେ ଆଉ କ'ଣ। ଦେଖନ୍ତୁ, ନିହାତି ଏ ବୋତଲ ହେଉଛି, ଆପଣ କ'ଣ କହିବେ କିଭଳି ଭାବରେ ଯେଉଁ ନଳା ସଫା ହେବା କଥା ତାହା ଠିକ୍ ଭାବରେ କରାଯାଉନାହିଁ, ନଳା ଉପରୁ ଉପରୁ କଢ଼ାଯାଇ ପାଣି ବର୍ତ୍ତମାନ ବର୍ଷା ହେଲା ମାନେ ଆଣ୍ଠେ ଆଣ୍ଠେ ପାଣି ହେଉଛି ରୋଡ଼ରେ, ଲୋକଙ୍କୁ ଯାତାୟାତ ଅସୁବିଧା କରାହେଉଛି ବର୍ତ୍ତମାନ ଆଣ୍ଠେ ପାଣି ବର୍ଷା, ବର୍ତ୍ତମାନ ପରଦିନ ବର୍ଷାରେ ମେଡ଼ିକାଲ ଛକରେ ଆଣ୍ଠେରୁ ମାନେ ଅଣ୍ଟାରୁ ଉର୍ଦ୍ଧ୍ୱ ପାଣି ହୋଇଗଲା, ଯେଉଁଠିକି ଲୋକଙ୍କୁ ଯାତାୟାତ ପାଇଁ ଅସୁବିଧା। ଯଦି ପ୍ରତି ବର୍ଷ 2 ଥର ଲେଖାଏଁ ନଳା ସଫା କରାହାନ୍ତା ତାହେଲେ ନଳା ଠିକ୍ରେ ସଫା ହୁଅନ୍ତା। ଏମାନେ ଆସୁଛନ୍ତି ଉପରୁ ଉପରୁ ନଳା କାଢ଼ି ଅଳିଆ ଗଦେଇ ଦେଇ ଯାଉଛନ୍ତି, ଯେଉଁ ଅଳିଆକୁ ବି ସେମାନେ ଉଠାଉନାହାନ୍ତି, ଫେର ବର୍ଷା ହେଲେ ସେ ନଳା ଭିତରେ ପଶିକିରି ବର୍ତ୍ତମାନ ରହୁଛି। ନଳା ମିନିମମ 8-10 ଫୁଟ ଯଦି ସଫା ହୁଅନ୍ତା ବର୍ଷକୁ 2 ଥର ତାହେଲେ ହୁଅନ୍ତା, ଏମାନେ ଫୁଟେ 2 ଫୁଟ ଉପରୁ ନଳା ଅଳିଆ ସଫା କରି ଆଜି ବର୍ତ୍ତମାନ ଏସବୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଆମମାନଙ୍କୁ। ଆପଣ କ'ଣ କହିବେ, ବାସ୍ତବ ପକ୍ଷେ ରଥଯାତ୍ରା ଆସି ନଳା ସଫା କଥା ମନେ ପଡ଼େ, କିନ୍ତୁ ବର୍ଷ ସମୟ ନଳା ସଫା ହୁଏ ନାହିଁ? ନଳା ଯେଉଁ ସଫା ହେଉଛି ନଳାର, କିନ୍ତୁ ପଙ୍କଟା ଉଠିଆ ହେଉନି, ପଙ୍କ ସାଇଡ଼୍ରେ ଉଠିଆ ହେଉଛି, ଯେହେତୁ ସାଇଡ଼୍ରେ ଉଠିଆ ହେତୁ ସେ ପୁଣି ଯାଇକି ବର୍ଷା ହେଲା ମାନେ ପାଣିଟା ଯାଇକିରି ପୁଣି ନଳା ଭିତରେ ପଶୁଛି, ତେଣୁ ନଳା ଆଦୌ ସଫା କରାଯାଉନି, ଯାହା ବି ସଫା ହେଉଛି ସେଇଟା ଠିକ୍ସେ ସଫା ହେଉନି। ଆଗକୁ ରଥଯାତ୍ରା ଅଛି, ବର୍ଷା ନିଶ୍ଚିନ୍ତ ପାଣି ଭାସିବ, ରଥ ନିଶ୍ଚିନ୍ତ ପାଣିରେ ଯିବେ ଆଉ। ରଥଯାତ୍ରା ଯୋଗୁଁ ବହୁତ ଲୋକ ସମାଗମ ହେବେ, କିଭଳି ଭାବରେ ଯେ ନଳା ସଫା ଆପଣ କ'ଣ ଦେଖୁଛନ୍ତି, କେତେ ସଫା ହେଇଛି ନଳା? ନଳା ତ ସଫା ହେଇଥିଲା, ନଳା ସଫା ହେଇଥିଲା, ଅଧା ସଫା ହେଇଛି, ଆଉ ତେଣୁକରି ଖାଲି ଜରି କାଗଜ ଏଗୁଡ଼ା ସବୁ ଭାସିକି ରହୁଛି, ନଳା ଜାମ ହେଉଛି, ପାଣି ଯାଉନାହିଁ ଠିକ୍ସେ, ଆଉ ବର୍ଷା ହେଲା ମାନେ କର ସବୁ ବୁଡ଼ିକି ରହୁଛି, ଲୋକ ହଇରାଣ ହୁଅନ୍ତି, ଏମିତି ଆଉ। ବିଶେଷ ଭାବରେ କ'ଣ କହିବା, ଯେଉଁଭଳି ଭାବରେ ରଥଯାତ୍ରାକୁ ଲକ୍ଷାଧିକ ଟଙ୍କା ଆସୁଛି, ବୈଠକ ହେଉଛି, ଆଲୋଚନା କରାଯାଉଛି, କିନ୍ତୁ ବାସ୍ତବିକରେ ସ୍ଥିତି ଯାହା ଅଛି ସେଇଆ କିଛି ବଦଳୁନି, କୌଣସି ପ୍ରକାର ବାସ୍ତବିକ ରୂପ ଦିଆଯାଉନାହିଁ, ଯାହା ବି ଆଲୋଚନା ହୋଇଯାଉଛି। ନଳାରେ ଆଜି ପର୍ଯ୍ୟନ୍ତ ପୁରୀର ବଡ଼ଦାଣ୍ଡ ନଳା ଉପରେ ଅନେକ ଜାଗାରେ ସ୍ଲାବ୍ ବି ପଡ଼ିନାହିଁ, ଯାହାଫଳରେ ଆଉ ଲୋକମାନଙ୍କୁ ବି ସଚେତନତା କରାଯାଉନାହିଁ, ସେମାନେ ପଲିଥିନ୍ ଆଉ ବର୍ଜ୍ୟବସ୍ତୁ ସବୁ ସେ ଭିତରେ ପକାଇ ଦେଉଛନ୍ତି, ଫଳରେ ନଳା ବି ଜାମ୍ ହୋଇକି ପଡ଼ୁଛି, ଆଉ କଣ୍ଟିନ୍ୟୁ ଏଇ ପ୍ରୋସେସ୍ଟା ବି ନଳା ସେବା ପ୍ରୋସେସ୍ଟା କରାଯାଉନାହିଁ, ଆଉ ଠିକ୍ସେ ବି କରାଯାଉନାହିଁ, କେବଳ ଆଲୋଚନା ହେଉଛି, ପଇସା ଆସୁଛି, ପଇସା ଯାଉଛି, କୌଣସି ପ୍ରକାର ବାସ୍ତବିକ ରୂପ ଦିଆଯାଉନାହିଁ।
ଆପଣ କ'ଣ କହିବେ ବର୍ଷ ତମାମ ଯେଉଁଭଳି ଭାବରେ ପଦକ୍ଷେପ ନିଆ ଯଦି ସବୁବେଳେ ନଳାସ୍ତା ସଫା ହୁଅନ୍ତା ରେଗୁଲାରଲି ବ୍ୟବସ୍ଥାପକ ତାହେଲେ ଏ ସମସ୍ୟା ଦେଖାଯାଏ ରେଗୁଲାରଲି ତ ସଫା ହେଇପାରୁନି ଯାହା ହେଲେ ବର୍ଷକୁ ଯଦି ଦୁଇ ତିନି ଥର ବି ସଫା ହୁଅନ୍ତା ତାହେଲେ କୌଣସି ପ୍ରକାର ସମସ୍ୟା ଦେଖାଯାଆନ୍ତାନି ଥାଇ ଗଳି କନ୍ଦିରେ ବର୍ତ୍ତମାନ ଆବର୍ଜନା ଅଳିଆ ରହୁଛି ତା ବି କୌଣସି ପ୍ରକାର ପଦକ୍ଷେପ ନିଆଯାଉନି ଅଳିଆ ଉଠାଇବା ପାଇଁ ତାଙ୍କ ଇଏ ଇଚ୍ଛା ଅନୁସାରେ ଅଳିଆ ଉଠା ହେଉଛି ଆଉ ବର୍ତ୍ତମାନ ବର୍ଷ ତମାମ ଅଳିଆ ରହିଲା ନଳା ଭିତରେ ନଳା ଭିତରେ ରହିବା ଯୋଗୁଁ ପାଣି ଜାମ୍ ହେଉଛି ପାଣି ଜାମ୍ ହେବା ଯୋଗୁଁ ସମସ୍ୟା ବର୍ତ୍ତମାନ ରଥଯାତ୍ରା ଯେଉଁ ଆସୁଛି ପାଣି ଯଦି ନଳା ଫୁଲ୍ କେଉଁଠି ସ୍ଲାବ୍ ପଡ଼ିନି ଲୋକ ବି ସ୍ଲାବ୍ ଭିତରେ ନଳା ଭିତରେ ଗଳି ପଡ଼ିବେ ଯେହେତୁ ଲୋକଙ୍କର ବି ଅସୁବିଧା ହେବ ତେଣୁ ତା ପାଇଁ ସେଥିପାଇଁ ପ୍ରଶାସନ ଦାୟୀ ରହିବ ଯଦି ଏମାନେ ନ ଉଠାଇବେ ଆଜି ଯଦି ଅଳିଆ ସଫା ନ ହୁଏ ବର୍ତ୍ତମାନ ବି ଆଜିକା ଡେଟ୍ରେ ବି ନଳା ଯଦି ଅଳିଆ ସଫା ହୁଏ ମିନିମମ୍ ଦଶ ଫୁଟ ପର୍ଯ୍ୟନ୍ତ ଅଳିଆ ସଫା ଅଳିଆ ବର୍ତ୍ତମାନ ଭର୍ତ୍ତି ହେଇକି ଅଛି ଏବେ ବି ସ୍ଲାବ୍ ଦେଖା ହେଲେ ବର୍ତ୍ତମାନ ବି ଦେଖାଯିବ ଯେ ଅଳିଆ ବର୍ତ୍ତମାନ ସ୍ଲାବ୍କୁ ଲାଗିକି ଅଛି ତେଣୁ ସଫା ଠିକ୍ରେ କରାଯାଉନାହିଁ ପଇସା ପତ୍ର ଆସୁଛି କିନ୍ତୁ ପଇସା ବାଟମଣା ହେଉଛି ପଇସା ବାଟମଣା ଯୋଗୁଁ କାମ ବର୍ତ୍ତମାନ ଠିକ୍ରେ ହେଇପାରୁନାହିଁ ଯାହା ଲୋକମାନେ କହୁଥିଲେ ଯେ ଦଶ ଫୁଟ ପର୍ଯ୍ୟନ୍ତ ଅଳିଆ ଜମା ହୋଇ ରହିଛି ଏଭଳି ଏକ କ୍ଷେତ୍ରରେ ବର୍ଷା ଦିନ ଆସିଲାଣି ଏବଂ ପ୍ରବଳ ବର୍ଷା ହେବ ଆଗକୁ ଯାହା ପାଣିପାଗ ବିଭାଗ ମଧ୍ୟ କହୁଛି ତ ଏଭଳି ଏକ ସ୍ୱଳ୍ପ ସମୟ ଭିତରେ ଯେହେତୁ ରଥଯାତ୍ରା ଆରମ୍ଭ ହୋଇଯିବ 14 ତାରିଖ ସ୍ୱଳ୍ପ ସମୟ ଭିତରେ ନଳା ସଫା କରିବା ଏବଂ ଯେଉଁ ନଳା ପାଣି ବଡ଼ଦାଣ୍ଡରେ ଠିଆ ହେବ ତାକୁ ରୋକିବା ଏସବୁ କାମ ସମ୍ଭବ ହୋଇପାରିବ କି କ'ଣ କୁହନ୍ତି ସେମାନେ ହଁ ଦେଖନ୍ତୁ ଯେହେତୁ ଆଉ ଅଳ୍ପ ସମୟରେ ସ୍ନାନ ପୂର୍ଣ୍ଣିମା ତାପରେ ରଥଯାତ୍ରା ଯେହେତୁ ଏତେ ନଳା ସଫା ହୋଇପାରିନି ଅଳିଆ ଆବର୍ଜନା ଫସିକି ତା ଭାବୁଛନ୍ତି ପ୍ରଶାସନ ଏଥିରେ ସଫଳ ହୋଇପାରିବ ନଳା ସଫା କରିପାରିବ ଆଜ୍ଞା ପ୍ରଶାସନକୁ ଆମେ ବାରମ୍ବାର ଅବଗତ କରାଇଛୁ ଯେ ଖରାଦିନେ ହିଁ ନଳା ସଫା କରନ୍ତୁ ବର୍ଷା ଦିନ ଆସିଲେ ନଳା ସଫାର କୌଣସି ମୂଲ୍ୟ ହିଁ ରହିବ ନାହିଁ ପୁଣି ସେ ପଙ୍କ ମାଟି ଯାଉଛି ପୁଣି କିନ୍ତୁ ସେ ଶୁଣୁନାହାନ୍ତି ଏହି ସମୟରେ ହିଁ କରୁଛନ୍ତି କେବେ ମୋତେ ଲାଗୁନି ପ୍ରଶାସନ ଏତେ ମାତ୍ରାରେ ସଫଳତା ପାଇପାରିବ ଆଉ ଇଓ ବି କହୁଥିଲେ ଦୁଇ ଦୁଇ ଥର ଏଥର ରଥ ଆମେ ରଖିଛୁ ରଥଯାତ୍ରାରେ ନଳା ସଫା କରିବୁ ରଥଯାତ୍ରା ପୂର୍ବରୁ କିନ୍ତୁ ଯାହା ବର୍ତ୍ତମାନ ଗୋଟେ ଥର ଆଉ 50% ବି ସରିଲାନି ଆଜି ବର୍ତ୍ତମାନ ମେଡ଼ିକାଲ ଛକରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନଳା ଟୋଟାଲ ସମ୍ପୂର୍ଣ୍ଣ ସ୍ଲାବ୍ ଟେକା ହୋଇକି ସଫା କରାଯାଇ ନାହିଁ ଦେଖନ୍ତୁ ନିହାତି ପକ୍ଷେ ଆପଣ କହିବେ ଆମେ ବଡ଼ଦାଣ୍ଡ ଅଛୁ ଆପଣ ଦେଖିଥିବେ ଏଇଭଳିଆ ନଳା ରହିଛି କିନ୍ତୁ ଦେଖନ୍ତୁ ଏଠି ମଧ୍ୟ ଅଳିଆ ଜମା ହେଇଛି ଏବଂ ଯେଉଁ ନଳା ସଫା ହେଇଥିଲା ସେ ଅଳିଆ ମଧ୍ୟ ଏଯାବତ୍ ବଡ଼ଦାଣ୍ଡରେ ପଡ଼ିଯାଇଛି ଉଠିପାରିନାହିଁ ପୁଣି ମେଡ଼ିକାଲ ଛକଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ମଧ୍ୟ ସେଠି ଏକ ଅଳିଆ ଆବର୍ଜନା ପକାଇକି ସେଠି ମଧ୍ୟ ଗାତ ହୋଇଯାଇଛି ତାହାକୁ ମଧ୍ୟ ସଫା କରାଯାଏ ନାହିଁ ତେଣୁ ବର୍ଷା ମଧ୍ୟ ଆସିଯାଇଛି ଆମେ ଯେହେତୁ ବର୍ଷା ଏବେ ମଧ୍ୟ ବର୍ଷା ପକାଉଛୁ ପୁରୀରେ ତେଣୁ ବର୍ଷା ଦିନ ଆସିଗଲାଣି ତେଣୁ କିଭଳି ଭାବରେ ଆଉ ଦୁଇ ତିନି ଦିନ ଭିତରେ ସ୍ନାନ ପୂର୍ଣ୍ଣିମା ଲୋକ ଆସିବେ ପୁଣି ଆଗକୁ ରଥଯାତ୍ରା ତେଣୁ ନିହାତି ପକ୍ଷେ ଆଜି ମଧ୍ୟ ରଥ ତୃତୀୟ ସମନ୍ୱୟ ବୈଠକ ଅଛି ଏବଂ ସେଥିରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ପୁଣି ସେହି ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ ପରିମଳ ସମସ୍ୟା ଡ୍ରେନେଜ୍ ସମସ୍ୟା କିନ୍ତୁ ବାସ୍ତବ ପକ୍ଷେ ସ୍ଥିତି ହେଉଛି ଏଇଆ ତେଣୁ କିଭଳି ଭାବରେ ଯଦି ଏହାକୁ ଗୁରୁତ୍ୱର ନ ଦିଆଯାଏ ତେବେ ଆଗାମୀ ଯେଉଁ ରଥଯାତ୍ରା ସମୟ ନିହାତି ଭାବେ ଜଳାନମ୍ବ ହେବ ଏବଂ ନଳା ପାଣିରେ ରଥ ଗଡ଼ିବ ତେଣୁ ବିଶେଷ ଭାବରେ ଏହା ଉପରେ ସମସ୍ତେ ସହରବାସୀ ଚିନ୍ତା ପ୍ରକଟ କରୁଛନ୍ତି ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଏ ସବିଶେଷ ସୂଚନା ପାଇଁ ଅକ୍ଷୟ ଯେଭଳି ଭାବରେ କହୁଥିଲେ ଯେ ପରିମଳ ବ୍ୟବସ୍ଥା ପାଇଁ ଆଜି ଆଲୋଚନା ହୋଇପାରେ କିନ୍ତୁ ଅନେକ ବୈଠକରେ ଆଲୋଚନା ସରିଛି ଅର୍ଥ ଅନୁଦାନ ମଧ୍ୟ ଆସିଛି ଲୋକମାନଙ୍କ ଭିତରେ ସେ ସମାନ ଅସନ୍ତୋଷ ରହୁଛି ଯେ କାର୍ଯ୍ୟକାରିତା ଉପରେ ବାସ୍ତବତା ଉପରେ ଏବଂ ବର୍ତ୍ତମାନର ସ୍ଥିତି ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପରବର୍ତ୍ତୀ ଖବରକୁ ଆମେ ଆସିବା ମୋବାଇଲ୍ ଆପ୍ ଜରିଆରେ ହେଉଥିବା ଭିଡ଼ିଓ କଲ୍ ଆଉ ଫୋନ୍ କଲ୍ ପାଇଁ ଲାଗିବ କଟକଣା ଜାତୀୟ ସୁରକ୍ଷା ଦୃଷ୍ଟିରୁ ଆପ୍ ଜରିଆରେ ହେଉଥିବା ମାଗଣା କଲ୍କୁ ବନ୍ଦ କରିବା ପାଇଁ ବିଚାର କରୁଛି ଟେଲିକମ୍ ରେଗୁଲେଟରୀ ଅଥରିଟି ଟ୍ରାଇ ଏ କଲ୍ ଏନ୍କ୍ରିପ୍ଟେଡ୍ ଥିବାରୁ ଏହାକୁ ଯାଞ୍ଚ କରାଯିବା ସମୟ ସାପେକ୍ଷ ନିଶ୍ଚୟ ତେଣୁ ହ୍ୱାଟ୍ସଆପ୍ ସ୍କାଇପ୍ ଗୁଗୁଲ୍ ଜିଓ ଭଳି ଥିବା ବିଭିନ୍ନ ସମସ୍ତ ଆପ୍ରେ ଫୋନ୍ କଲ୍ ଉପରେ କଟକଣା ଲାଗିବ ବୋଲି କୁହାଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ ସୁମନ୍ତ ଗୋଟେ ସମୟ ଥିଲା ଯେତେବେଳେ କଲ୍ କରିବା ପାଇଁ ପଇସା ପଡ଼ୁଥିଲା କିନ୍ତୁ ବର୍ତ୍ତମାନ ଭିଡ଼ିଓ କଲ୍ କରୁଛନ୍ତି ଲୋକମାନେ ସବୁ ଆପ୍ ବାହାରିଛି ସ୍କାଇପିର କଥା ଆମେ କହିବା ଗୁଗୁଲ୍ ଜିଓର କଥା କହିବା ତ ଯେତେ ଆପ୍ରେ ସମସ୍ତେ କଲ୍ କରୁଛନ୍ତି ମାଗଣାରେ କଲ୍ କରୁଛନ୍ତି ଏଭଳି ଏକ କ୍ଷେତ୍ରରେ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ବିପଦ ପ୍ରତି ଆଶଙ୍କା କରାଯାଉଛି ଲୋକମାନେ ଏହାକୁ ନେଇ କ'ଣ ମତ ଦିଅନ୍ତି ଟ୍ରାଇର ଯେଉଁ ମତ ରହିଛି ତା ଉପରେ ନିହାତି ଭାବରେ ସ୍ମୃତି ଲଗ୍ନା କାରଣ ଯେତେବେଳେ ମାଗଣା କଲ୍ ପଡ଼ୁଥିଲା ବେଶୀ ଯୁବପିଢ଼ି ସେମାନେ ଯୋଡ଼ି ହୋଇପାରୁଥିଲେ ବିଭିନ୍ନ ସମୟରେ ଏବଂ ପରସ୍ପର ସହିତ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ରେ ଏବଂ ସ୍କାଇପ୍ରେ କଲ୍ ଚାଲିଥିଲା ଏବଂ ଭଏସ୍ କଲ୍ ମଧ୍ୟ ଚାଲିଥିଲା ମାଗଣାରେ ତେଣୁ ତା'ପରେ ରୋକ୍ ଲାଗିବ କାରଣ ଯେହେତୁ ଦେଶର ସୁରକ୍ଷା ପାଇଁ ଜାତୀୟ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଯେଉଁ ସଂସ୍ଥା ରହିଛି ଯେ ଟ୍ରାଇ ଅଛି ତା ବନ୍ଦ କରିବା ପାଇଁ ମଧ୍ୟ ବା ବ୍ୟବସ୍ଥା କରାଯାଉଛି ତେଣୁ ଏ ସଂକ୍ରାନ୍ତରେ ମତ ନେବା କିନ୍ତୁ ଅଛନ୍ତି ଆମ ସହିତ ଯେଉଁମାନେ ଯୁବପିଢ଼ି ଯେଉଁମାନେ ବିଶେଷ କରି ସୋସିଆଲ ମିଡ଼ିଆରେ ବିଶେଷ ଆକ୍ଟିଭ୍ ହୋଇଛନ୍ତି ଯେଉଁମାନେ ହ୍ୱାଟ୍ସଅପ୍ ଫେସବୁକ୍ ସ୍କାଇପେ ଅନେକ ସମୟରେ ମଧ୍ୟ
ଯୋଡ଼ି ହୋଇଛନ୍ତି ସୋସିଆଲ ମିଡ଼ିଆରେ ତାଙ୍କ ମତ ନେବା। ଆଜ୍ଞା କ'ଣ କହିବେ, ଯେତେବେଳେ ବନ୍ଦ କରିବା ପାଇଁ ଗୋଟେ ନିଷ୍ପତ୍ତି ହୋଇଛି, ନୀତିଗତ ନିଷ୍ପତ୍ତି, ଗୋଟେ ଯୋଜନା କରାଯାଉଛି, କେତେ ପ୍ରଭାବିତ କରିବ ଆପଣଙ୍କୁ? ସୋସିଆଲ ମିଡ଼ିଆ ଭିଡ଼ିଓ କଲିଂ ସିଷ୍ଟମ ଇଜ୍ ଏ ୱେ ଟୁ କନେକ୍ଟ ପିପୁଲ ହୁ ଆର୍ ଇନ୍ ଡିଫରେଣ୍ଟ ସିଚୁଏସନ୍ସ। ଯେଉଁଟା ଦୂରରେ ଅଛନ୍ତି ତାଙ୍କ ସହ ଆମକୁ କନେକ୍ଟ କରିବାକୁ ପଡ଼ିବ, ଦରକାର ପଡ଼ୁଛି ନା। ତ ଏଇ କିଣା ଦ୍ୱାରା ଆମ ଫ୍ୟାମିଲି ମେମ୍ବର ଜଣେ ବହୁତ ଦୂରରେ ଅଛନ୍ତି, ଆମକୁ କନେକ୍ଟ କରିବା ଦରକାର ପଡ଼ିବ, କାହିଁକିନା ଆମେ ଦେଖିବା, ଏଇଟା ଗୋଟେ ୱେ ଥିଲା କି ଆମେ ଦେଖିପାରିବୁ ସେମାନଙ୍କୁ। ତ ଏବେ ଯଦି ସେ ଜିନିଷ ବନ୍ଦ ହେଇଯିବ, ଆମେ ସେ ଜିନିଷରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନା। ତ ଆଉ ଆଜିକାଲିକା ଜେନେରେସନ୍ ମାନଙ୍କୁ ତ ଆମକୁ ଦରକାର ହିଁ ପଡ଼ୁଛି ଭିଡ଼ିଓ କଲିଂ ସିଷ୍ଟମ। ଧର ଆମେ ଏଇଠି ପଡ଼ୁଛୁ, ଆମର ଗୋଟେ ସାଙ୍ଗ ଆଉ ଗୋଟେ ଦେଶରେ ଅଛି, ଦରକାର ପଡ଼ିବ ଆମକୁ ଭିଡ଼ିଓ କଲିଂ ସିଷ୍ଟମ। କିନ୍ତୁ ବନ୍ଦ ହେଇଗଲେ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ପ୍ରୋବ୍ଲେମ୍ ନହେଲେ ବି ଯାହାହେଲେ ବି ଗୋଟେ ସିଷ୍ଟମ୍ ହବ, ଯେଉଁଟାକି ହବ ଯଦି ବନ୍ଦ ବି କରୁଛନ୍ତି ସରକାର, ଦେନ୍ କିଛି ଗୋଟେ କରିବା ଦରକାର। ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଦେଶର ସୁରକ୍ଷା ପାଇଁ, ଜାତୀୟ ସୁରକ୍ଷା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ହେଉଛି, ଅସୁବିଧା କେଉଁଠି ରହୁଛି? ଅସୁବିଧା ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଭିଡ଼ିଓ କଲିଂଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଯେଉଁମାନେ ଦୂରରେ ରହୁଛନ୍ତି ତ ସେମାନେ କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଫ୍ରେଣ୍ଡସ୍ ମାନେ ମିଶିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି ଭିଡ଼ିଓ କଲିଂ ଦ୍ୱାରା, ସେଇଟା ହେଇପାରିବନି ତ ବହୁତ ପ୍ରୋବ୍ଲେମ୍ ହବ। ତ ସେଇଟା ବନ୍ଦ ହେଇଗଲେ କଥା ହେଉଛି, ଟେଲିକମ୍ କମ୍ପାନୀ ଗୁଡ଼ିକ ବେଶୀ କ୍ଷତି ସହୁଛନ୍ତି, ପ୍ରତିଶତମାନେ କ୍ଷତି ସହୁଛନ୍ତି, କ'ଣ ପାଇଁ ଭାବୁଛନ୍ତି କି ସେମାନେ ବେଶୀ କ୍ଷତି ସହୁଛନ୍ତି? ଆମେ ତ ଡାଟା ପ୍ୟାକ୍ ପକେଇକି ଭିଡ଼ିଓ କଲ୍, ଭଏସ୍ କଲ୍, ବିନା ଡାଟା ପ୍ୟାକ୍ରେ ତ ଆମେ କଲ୍ କରିପାରିବୁନି, କାରଣ ବିନା ଡାଟା ପ୍ୟାକ୍ରେ ଆମେ ନେଟ୍ ଚଲେଇପାରୁନୁ। ଆଉ ଯଦି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଯଦି ସେମାନେ ଭାବୁଛନ୍ତି ଏଇଟା କି ହେଉଛି ଆମ ମାନେ ଟେରୋରିଷ୍ଟ ଆଟାକ୍ ହେଉଛି କି କିଛି ବି ହେଉଛି, ତାର ଆଉ କିଛି ସବଷ୍ଟିଟ୍ୟୁଟ୍ ହବ, ଆଉ କିଛି ଉପାୟ ବି ଥିବ ନା କି ଏଇଟା ବନ୍ଦ କରିଦେଲେ ହବ? ଯେଉଁମାନେ ଦୂରରେ ରହୁଛନ୍ତି, ଯେମିତିକି ମୁଁ ହଷ୍ଟେଲରେ ରହୁଛି ତ ମୁଁ ସବୁବେଳେ ଯାଇ ମୋ ଘର ଲୋକଙ୍କ ସହିତ କନେକ୍ଟେଡ୍ ରହିବା ପାଇଁ, ତ ଭିଡ଼ିଓ କଲ୍, ଭଏସ୍ କଲ୍ ଏଇଟା ବନ୍ଦ କରିବା କଥା ନୁହଁ, ଏଇଟା ଗୋଟେ ଉପାୟ ନୁହଁ। କଲ୍ରେ କଥା ହେବେ, ଯଦି ଘର ସହିତ ଭିଡ଼ିଓ କଲ୍ ନ କରିବେ, କଲ୍ରେ ରେଟ୍ କଥା ହେଇପାରିବେ? ତ ଆମେ ଦୂରରେ ରହୁଛୁ ନା, ବାବା ମାମାଙ୍କୁ ଦେଖିବା ବି ସେତିକି ଇମ୍ପୋର୍ଟାଣ୍ଟ ନା। ତ ସେଇଟା ଇମ୍ପୋର୍ଟାଣ୍ଟ ଯେମିତି ହେଲେ ବି, କାରଣ ବାବା ମାମାଙ୍କୁ ତ ମିସ୍ କରିବ ନା, ଯେମିତି ଛୁଆ ଦୂରରେ ଥିବ ତ ସେଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବେ ଦୁନିଆରେ ସମସ୍ତେ ଆକ୍ୱେଣ୍ଟେଡ୍ ଫେସବୁକ୍, ହ୍ୱାଟ୍ସଆପ୍ ସହିତ, ବନ୍ଦ କରିଦେଲେ ବହୁତ ପ୍ରୋବ୍ଲେମ୍ ହବ। ବହୁତ ପ୍ରଭାବିତ କରିବ ଏଇଟା, ଯେହେତୁ ଆମେ ଆସିକିନା ଏତେ ଏତେ ଦୂରରୁ ସବୁ ଆସିକିନା ଛୁଆ ସବୁ ଆମେ ରହିଛୁ, ବହୁତ ଆଡ଼େ ବହୁତ ଜାଗାରୁ ଆସିକିନା ରହିଛୁ, ତ ବାପା ମାମାଙ୍କୁ ଦେଖିବାକୁ ଆମକୁ ମାନେ ଯାଇ ବି ପାରୁନୁ ତାଙ୍କ ପାଖକୁ, ତ ବହୁତ କିଛି ଅସୁବିଧା ହବ, ଆମେ ତାଙ୍କୁ ଦେଖା ବି କରିପାରୁନୁ। ସେଥିପାଇଁ ଭିଡ଼ିଓ କଲ୍ ଆଉ ହ୍ୱାଟ୍ସଅପ୍ ନିହାତି ଦରକାର, କାହିଁକିନା ଭିଡ଼ିଓ କଲ୍ଟା ଆମେ କରିବା ଦ୍ୱାରା ତାଙ୍କ ସହିତ ବି ଆମେ ମିଟ୍ କରି ମାନେ ଦେଖା ବି ଦେଖି ବି ପାରିବୁ ତାଙ୍କୁ, ଆଉ ସେଇଟା ନିହାତି ବନ୍ଦ କରିଦେଲେ ବହୁତ ଅସୁବିଧା ହବ। ଭିଡ଼ିଓ କଲ୍ ମ୍ୟାଟର ନା, ଦେଶର ସୁରକ୍ଷା କଥା ମ୍ୟାଟର। ସୁମନ୍ତ, ଆମେ ଯଦି ସୁରକ୍ଷିତ ରହିବା ତାପରେ ଯାଇକି ଆମେ କଲ୍ କରିବା ଏବଂ ଆମର ପ୍ୟାରେଣ୍ଟସ୍ଙ୍କ ସହିତ ବା ଆମର ରିଲେଟିଭ୍ସଙ୍କ ସହିତ କଥା ହେବା, ତେଣୁ ଜାତୀୟ ସୁରକ୍ଷା ଯେଉଁଟା ସେଇଟା ଯଦି ପ୍ରଭାବିତ ହେଉଛି ତେବେ ଭିଡ଼ିଓ କଲ୍ ନିହାତି ମାତ୍ରାରେ ବନ୍ଦ କରିବା କଥା, ଏହା ବୁଦ୍ଧିଜୀବୀମାନେ ମଧ୍ୟ ମତ ଦେଇଛନ୍ତି। କିନ୍ତୁ ପିଲାମାନେ ଯେଉଁ କହୁଛନ୍ତି ଜାତୀୟ ସୁରକ୍ଷା କଥା, ସେ ସମ୍ପର୍କରେ ଅଧିକ କ'ଣ ମତ ଆସୁଛି? ଯେହେତୁ ଗୋଟେ ଏକ୍ସପର୍ଟ ମାନେ ବୁଦ୍ଧିଜୀବୀ ମାନେ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ, ଅନେକ କ୍ଷେତ୍ରରେ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ମଧ୍ୟ କହିଛନ୍ତି ଦେଶର ସୁରକ୍ଷା ବଡ଼, ମାନେ ପ୍ରଥମେ ପ୍ରୋଟେକ୍ସନ ଦରକାର, ଦେଶର ସୁରକ୍ଷା ବଡ଼, କିନ୍ତୁ ତା ଆଗରେ କ'ଣ ମାନେ ଭିଡ଼ିଓ କଲ୍ଟା ବଡ଼? ଟୁ ବି ଭେରି ଅନେଷ୍ଟ, ଆଜ୍ ଫର୍ ଆଇ ନୋ, मुझे तो ये लगता है कि देश के लिए सुरक्षित जो होता है वो अलग बात है, लेकिन वीडियो कॉल और इसके थ्रू से अगर आपको लगता है कि कुछ गलत हो रहा है देश में, तो ऐसा मेरे को नहीं लगता कि दैट इज टोटली सैटिस्फाइड, बिकॉज हम अपने फैमिली लोगों से बहुत दूर रहते हैं और इट इज ऑब्वियस कि हम लोग वीडियो कॉल्स और ये करेंगे। आई नो कि कॉल्स जायर्स है, लेकिन वीडियो कॉल तो अलग बात है ना। आई अग्री विथ हर, बिकॉज हम सब लोग दूर रहते हैं अपने पेरेंट्स से, अगर हम लोग उनसे एक्वेंटेड रहेंगे तो हम लोग अपने प्रॉब्लम्स फेस टू फेस शेयर कर पाएंगे, उनसे बता सकते हैं, क्योंकि कभी कभी फोन पर हम लोग झूठ भी बोल सकते हैं उनको, बट अगर फेस पे रहेंगे तो दे कैन नो कि हम लोग के माइंड में क्या चल रहा है, हम लोग क्या कर रहे हैं, क्या हो रहा है। ଯେହେତୁ ଆମେ ବାହାରୁ ଆସୁଛୁ, ବହୁତ ଦୂର ଅଛୁ, ଯାହାହେଲେ ବି ପାପା ମାମାଙ୍କ ସହିତ କନେକ୍ଟ ରହିବାକୁ ପଡ଼ୁଛି ନା, ନହେଲେ ସେମାନେ କେମିତି ଜାଣିବେ ତାଙ୍କର ପାପା ମାମା ଦେଶ ଭିତରେ ଅଛନ୍ତି, ରାଜ୍ୟ ଭିତରେ ଅଛନ୍ତି, ଆପଣ ଫୋନରେ କଥା ହେଇପାରିବେ, ଦେଶର ସୁରକ୍ଷା କଥା ପଡ଼ିଛି, ଏହା ତୁଳନାରେ କ'ଣ ଆପଣଙ୍କର କଲ୍ଟା ବଡ଼? ହଁ, ସେମିତି ଯଦି କିଛି କହିବାକୁ ହେଲେ ତାହେଲେ ଭଲ, କିନ୍ତୁ କିଛି ମ୍ୟାଟର ଯଦି ଅସୁବିଧା ଥିବ ତାହେଲେ ବାପା ମାମାଙ୍କୁ କିଛି କହିବାକୁ ପଡ଼େ, କି ଯଦି ଦେଶ ପାଇଁ ଯଦି କିଛି ବି ଖରାପ ହେଉଛି ତାହେଲେ ଏଇଟା ବନ୍ଦ କରିଦେବାଟା ବେଟର ରହିବ, ବି ହେଇପାରିବ ନା ଅଲଗା କିଛି, ଟୋଟାଲ ବନ୍ଦ କରିଦେବା କଥା ନୁହଁ, ମିନ୍ସ ଆଉ କିଛି ତାର କିଛି ସପ୍ଲିମେଣ୍ଟ ଥିବ ନା ନାହିଁ, ଟୋଟାଲ ଯଦି ବନ୍ଦ କରିଦେବେ ନିଶ୍ଚିନ୍ତ ସଫଳ। ମନେ ପକେଇଦେବା ପାଇଁ ଚାହୁଁଛି, କଲ୍ ବନ୍ଦ କରିବା କଥା କୁହାଯାଉନି, ମାଗଣା କଲ୍ ବନ୍ଦ କରିବା କଥା କୁହାଯାଉଛି, ମାନେ ଯଦି ଆପଣ ଭିଡ଼ିଓ କଲ୍ କରୁଛନ୍ତି ସେ ସ୍କାଇପି ଜରିଆରେ ହଉ, ସେ ହ୍ୱାଟ୍ସଆପ୍ ଜରିଆରେ ହଉ, ଆପଣଙ୍କୁ ଦେୟ ଦେବାକୁ ପଡ଼ିବ, ଏ କଥାକୁ କେମିତି ଗ୍ରହଣ କରୁଛନ୍ତି ସେମାନେ? ଆଜ୍ଞା, ଗୋଟେ ବଡ଼ କଥା ହେଉଛି କି କଲ୍ ବନ୍ଦ କଥା ଏଠି ପଡ଼ିନି, କାରଣ ଯେହେତୁ ଗୋଟେ ଟୋଲ୍ ଫ୍ରି ହେଉଥିଲା, ଦେୟମୁକ୍ତ ହେଉଥିଲା, ଏବେ କିନ୍ତୁ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ, ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ, କାରଣ ଆପଣ ଏଥର ପୈଠ କରିବେ ଅର୍ଥ,
ତେଣୁ ଯାହାଫଳରେ ଯେତେବେଳେ ଇଣ୍ଟରକନେକ୍ସନ୍ ହେଉଥିଲା, ଯେତେବେଳେ ଆତଙ୍କବାଦୀମାନେ କାଶ୍ମୀର ପାକିସ୍ତାନ ଭିତରେ କମ୍ୟୁନିକେଟ୍ କରାହେଉଥିଲା, ତାକୁ ରୋକିବା ପାଇଁ ଏସବୁ ବ୍ୟବସ୍ଥା କରାଯାଉଥିଲା, ତେଣୁ ଆପଣଙ୍କର ଦେୟଯୁକ୍ତ ହେଲେ ଅସୁବିଧା କ'ଣ ହେଉଛି? ବାଇଦା, ଆପଣ ଯେଉଁ କହୁଛନ୍ତି ଦେଶର ମାନେ ଦେଶର ସୁରକ୍ଷା ପାଇଁ ଏସବୁ କରାଯାଉଛି, ଏଥିରେ ଦେଶର ଅସୁବିଧା କେଉଁଠି ହେଉଛି? ଭିଡ଼ିଓ କଲ୍ରେ ଭିଡ଼ିଓ କଲ୍ରେ ଏହା ଅସୁବିଧା ରହୁଛି, ଯେତେବେଳେ ଦେଶର ସୁରକ୍ଷା କଥା ପଡ଼ିଛି ଏଇଥିପାଇଁ ଯେତେବେଳେ ଭଏସ୍ କଲ୍ ଆସୁଛି ଏବଂ ଯେତେବେଳେ ଏବଂ ଭିଡ଼ିଓ କଲ୍ କରାଯାଉଛି ସେତେବେଳେ ମଧ୍ୟ ଅନେକ ଅସୁବିଧା ଏହା ହେଉଛି ଯେ ଆତଙ୍କବାଦୀମାନଙ୍କ ସହ ଦ୍ୱାରା ଅନେକ ଲୋକ କନେକ୍ଟ ହେଉଛନ୍ତି, ଯେଉଁମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିବା ପାଇଁ ଚାହୁଁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି କି ଆମକୁ ସବୁ ସୁବିଧା ସହିତ ବି ଆମକୁ ବ୍ୟାକଅପ୍ ରଖିବାର ଅଛି କି କେଉଁ ଜିନିଷ ପ୍ରୋବ୍ଲେମ୍ ନ ହୋଇପାରିବ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖିବା କଥା କି ମାନେ ଯେଉଁମାନେ ଅଛନ୍ତି ଟେକ୍ନୋଲୋଜିକାଲ ଲାଇଫ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସେମାନେ ମାନେ ଭିଡ଼ିଓ କଲିଂ ଦ୍ୱାରା କିଛି ଗୋଟେ ବ୍ୟାକଅପ୍ ରଖିବା ଦରକାର, ଯେମିତିକି ମାନେ ପବ୍ଲିକକୁ ପ୍ରୋବ୍ଲେମ୍ ନ ହେବ। ବୁଝୁଛନ୍ତି ଆପଣ? ଏମିତି ତ କିଛି ନାହିଁ ଯେ ଯେମିତି ହଉଛି କି ଭିଡ଼ିଓ କଲ୍ ଭଏସ୍ କଲ୍ ଯେଉଁମାନେ କନେକ୍ଟେଡ୍ ରହୁଛନ୍ତି ତ ସେଇଟା ରେଷ୍ଟ୍ରିକ୍ସନ୍ କରନ୍ତୁ, ଯେଉଁମାନେ କରୁଛନ୍ତି କି ଯାହା ବି ହଉଛି ସେଇଟା ସେମାନେ ଦେଖିକି। ତ ଯେଉଁ ଟେକ୍ନିକାଲ ଅଛି ଆମର ଇଏ ଅଛି, ହଁ ଟେକ୍ନୋଲୋଜି ତ ଆମର ହାଇ ଟେକ୍ନୋଲୋଜି ହେଲାଣି, ସାଇନ୍ସ ବି ବହୁତ ଡେଭଲପ୍ କଲାଣି, ତ ଏମିତି ନାହିଁ ଆମେ ଜାଣିପାରିବାନି କନେକ୍ଟେଡ୍ କିଏ ରହୁଛନ୍ତି। ଏଇଟା ଗୋଟେ ଆମେ ଭାବୁନୁ କି ଏଇଟା ଗୋଟେ ପଦକ୍ଷେପ ନିଆଯିବ କି ଏନକ୍ରିପ୍ସନ୍ ବି ଆସିଗଲାଣି ନା ଏନକ୍ରିପ୍ସନ୍। ସ୍ମୃତି ଲଗ୍ନା ଶୁଣୁଥିଲେ ମୋଟାମୋଟି ଭାବରେ ପ୍ରତିକ୍ରିୟା, କାରଣ ଏମାନେ କହୁଛନ୍ତି ଦେୟଯୁକ୍ତ ହଉ କିନ୍ତୁ ଗୋଟେ ଅପସନ୍ ବାହାରୁ, ଗୋଟେ ବିକଳ୍ପ ବାହାରୁ, ଯେ କିଭଳି ଭାବରେ ଏମାନେ ପୁଣି ଭଏସ୍ କଲ୍ ବା ଭଏସ୍ ମେସେଜ୍ କଥା ହେଉ, ଭିଡ଼ିଓ କଲ୍ କଥା ହେଉ, କିନ୍ତୁ ଏମାନଙ୍କର କହିବା କଥା ହେଉଛି କିଛି ଗୋଟେ ବିକଳ୍ପ ବ୍ୟବସ୍ଥା ବାହାରୁ। ତେଣୁ ଯେତେବେଳେ ଦେଶର ସୁରକ୍ଷା କଥା ପଡ଼ିଛି, ସୁରକ୍ଷାକୁ ସରକାର ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ଏପଟେ ଏମାନଙ୍କର ରହିଛି ଯେଉଁମାନେ ଦୂରରୁ ଆସୁଛନ୍ତି ଘରକୁ କନେକ୍ଟ ହେବେ, ଦେୟଯୁକ୍ତ କରିବେ, ତେଣୁ ସେ ନେଇ ମଧ୍ୟ ଗୋଟେ ବାଟ ବାହାରୁ ଏମାନଙ୍କର ମତ ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ସୁମନ୍ତ ଯେଭଳି ଭାବରେ କହୁଥିଲେ ଯେ ଗତ ତିନି ଦିନରେ ଭଦ୍ରକ ଧାମନଗର ବ୍ଲକ ପାଇକ ସାହିର ବିଜୟ ଭୂୟାଙ୍କ ଘରୁ ବାହାରିଲାଣି 136 ନାଗସାପ ଆଉ 22 ଅଣ୍ଡା। ଏବେ ବି ଚାଲିଛି ରେସ୍କ୍ୟୁ ଅପରେସନ। ଘରୁ ସାପ ବାହାରିବା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ପ୍ରଥମେ 110 ନାଗସାପ ସହିତ 25 ଅଣ୍ଡା ଉଦ୍ଧାର କରାଯାଇଥିଲା, ତେବେ ବର୍ତ୍ତମାନ ସୁଦ୍ଧା 136 ନାଗସାପ ଉଦ୍ଧାର କରାଗଲାଣି। କେଉଁଠୁ ଏତେ ସଂଖ୍ୟକ ନାଗସାପ ଆସିଲେ ତାକୁ ନେଇ ଆଲୋଚନା ହେଉଛି। ଘରେ ଆହୁରି ନାଗସାପ ଥିବା ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟରେ 7 ଜଣିଆ ଟିମ୍ ଲାଗିଛନ୍ତି। ସ୍ନେକ୍ ହେଲ୍ପଲାଇନ୍, ବନ ବିଭାଗ କର୍ମଚାରୀ, ଧାମନଗର ପୋଲିସ ଉପସ୍ଥିତ ଅଛନ୍ତି। ଗତ କିଛି ଦିନ ହେବ ଚର୍ଚ୍ଚା ପାଲଟିଛି ଧାମନଗର ଏ ପାଇକ ସାହି, ଏବଂ ଚାରିଦିନର ଯେଉଁ କୋବ୍ରା ଅପରେସନ୍ ହେଉଥିଲା, ଅପରେସନ୍ରୁ ପାଖାପାଖି 136 ଅଧିକ ନାଗସ ବାହାରୁଛନ୍ତି, ଯାହାକୁ ନେଇ ଏବେ ଅଞ୍ଚଳରେ ଖେଳି ଯାଇଛି ଭୟର ବାତାବରଣ। ବର୍ତ୍ତମାନ କ'ଣ ସାପ ତ ସେଦିନ 126 ସାପ ବାହାରିଥିଲେ, କାଲି ଯେଉଁ ସାପ ଛୁଆ ଗୁଡ଼ାକ ରଖାଯାଇଥିଲା ସେ ସମୟରେ ଅନ୍ୟ ସାପ ବଡ଼ ସାପମାନେ ଆସି ରାତିରେ ଥିଲେ, ଯେତେବେଳେ ମିର୍ଜା ଭାଇ ଆସି ଦେଖିଲା ପରକୁ ଗୋଟେ ସାପ ଧରିଲେ, ଆଉ ଦୁଇଟା ମଧ୍ୟ ବାହାରି ପଳେଇଥିଲା ସମୟରେ ସେ ଗୋଟେ କାବୁ କରିନେଲେ, ଆଉ ଅନ୍ୟତ୍ର ମଧ୍ୟ ବାହାରି ପଳେଇଲା ପରେ ତାକୁ ମଧ୍ୟ କାବୁ କରାଗଲା। ବର୍ତ୍ତମାନ ଯାହା ସାପ ଯାହା ଜଣାପଡ଼ୁଛି ଅନ୍ୟ ବାହାରକୁ ମାଡ଼ି ଯାଇଛନ୍ତି ସାପ, କିନ୍ତୁ କାଲି ଦେଖାଯାଉଥିଲା ଯେ ଆମ ଘରଠାରୁ ଅନ୍ୟତ୍ର ଦୂରରେ ଗୋଟେ ସାପ ମଧ୍ୟ ଫେରି ଧରିବାକୁ ପଡ଼ିଲା, ତିନୋଟି ସାପ ଏକତ୍ରିତ ହୋଇଯାଇଥିଲେ ଯାହାକୁ ଗୋଟେ କାବୁ କରିଦେଇପାରିଲା। ଆଉ ଗୋଟେ ସାପ ଏପଟରୁ ଯେ ଆସୁଥିଲା ଦୌଡ଼ିକି ଆସୁଥିଲା, ପୁଣି ଏପିଟି ବାସସ୍ଥାନ ଭାଙ୍ଗିଯାଇଛି ବୋଲି ଫେରି ଫେରିକି ଆସିଲା ସମୟରେ ମିର୍ଜା ଯିବା ସମୟରେ ଫେରି ରିଟର୍ନ କରିଗଲା, ତେଣୁ ବର୍ତ୍ତମାନ ଜଣାପଡ଼ୁଛି ଆହୁରି ମଧ୍ୟ ସାପ ଅଛି। ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସାପ ଯେଉଁ 136 ଧରା ହୋଇଛି ତା ଭିତରେ ଆହୁରି ବଡ଼ ଯେଉଁ ସାପ ଆମେ ଆଶା କରୁଛୁ, ବଡ଼ ସାପ ଆହୁରି 5-6 ଅଛନ୍ତି। ତିନୋଟି କାଲି ଧରାହେଲା ପରେ କି ଗୋଟେ ସାପ ଖସିକି ପଳେଇଲା। ବର୍ତ୍ତମାନ ସମୟରେ ବର୍ତ୍ତମାନ ଧାମନଗର ଏ ତ ଚର୍ଚ୍ଚାର ବିଷୟ, ଏଇଟା ଅଲ୍ ଓଡ଼ିଶାରେ ଏଭଳି କୌଣସି ଦେଖା ହେଇନି ଏଭଳି ସାପ ଆତଙ୍କ, ଯାହାକି ଗୋଟେ ନାଗ ଲୋକ ଯେମିତି ନାଗ ଦେଶ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏ ଘରଟି, ଯାହାକି ସେ ବି ଭୟଭୀତ ଅବସ୍ଥାରେ ଅଛି, କିନ୍ତୁ ସେ ଜଣେ ଆର୍ଥିକ ପରିସ୍ଥିତି ତା'ର ଭଲ ନାହିଁ, ସେ ଜଣେ ଗରିବ ଶ୍ରେଣୀ ଲୋକ, ସେ ଖଟି ଖାଉଛି, ତା ଘରଟିକୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ତାକୁ କେମିତି ସରକାରୀ ସାହାଯ୍ୟଟା ଶୀଘ୍ର ଦେଲେ, ସେ ବର୍ଷା ଦିନ ଆସିଲାଣି, ସେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି, ଘର ନାହିଁ, ପର ଘରେ ଆଶ୍ରୟ ନେଇଛି, ତାକୁ ତୁରନ୍ତ ଗୋଟେ ବାସଗୃହ ବ୍ୟବସ୍ଥା କଲେ ନିଶ୍ଚିତ ଭାବେ ସେ ଉପକୃତ ହେବ। ରାତି ହେଲା ବେଳକୁ ଆମ ଜୀବନକୁ ହାଣିଦେନେ ବି ରକ୍ତ ନାହିଁ, ଆମେ ଆଉ ଦୁଃଖରେ ରହିଛୁ ଆଉ କ'ଣ, ରନ୍ଧାବଢ଼ା କେମିତି ସେ ଛୁଆଟି ଫେରେ ରହିବ, ଆମେ ରହିମୁ ସେଇ ଚିନ୍ତା କର। ହଁ, ମୁଁ କାଲି ରାତିରେ ବାଡ଼ି ଘୁରିବାକୁ ଆସିଥିଲି, ମୋ ପଡ଼ୋଶୀ ମାଉସୀ ମୋତେ କହିଲେ ବାପ ଆଉ ଘରେ ଦୁଲଦାଲ କ'ଣ ଶୁଭୁଛି, ମୁଁ ବି ଭାବୁଛି ସାପ ଆସିକି ଡିଆଁ ଡିଁ କରୁଛନ୍ତି, ଯେଉଁ ସାପଟା କାଲିକି ଫେରି ଯାଇଥିଲେ ସେମାନେ ପୁଣି ଆସି ଘରେ ଥିବାର ମୁଁ ଭାବୁଛି,
ମିର୍ଜା ଭାଇ ମଧ୍ୟ କାଲି ମୋତେ କହିଥିଲେ କି ବାବୁ ଆହୁରି ସାପ ଘରୁ ବାହାରିବ। ସାପ ଆହୁରି ଅଛନ୍ତି, ଆମକୁ ବି ଡର ଲାଗୁଛି। ଆମେ ଯେହେତୁ ଆମର ପଡ଼ୋଶୀ ଘର ଆଶ୍ରୟ ନେଇଛୁ, ସେଥିପାଇଁ ଆମକୁ କିଛି ସାହାଯ୍ୟ ଦରକାର। ଆହୁରି ଅଛନ୍ତି, ଆମେ ବହୁତ ଦୁଃଖରେ ଅଛୁ। ଆପଣ ଯୋଗାଯୋଗ କରିକି ଘର ଖଣ୍ଡିଏ ଦେବେ, ଆମେ ରହିମୁ ଆଉ କ'ଣ କରିବୁ। ଗତ ଚାରିଦିନ ହେଲା ଯେପରି ଭାବରେ ଯେଉଁ ମାନେ କୁହାଯାଉଛି ଯେ କୋବରାର ଅପରେସନ୍ ହେଉଥିଲା, ଅପରେସନ୍ ପରେ 136 ନାଗ ସଭା ବାହାରିଥିଲେ। ଆଜି ମଧ୍ୟ ଠିକ 10 ସମୟରେ ଯେଉଁ ସେ ଘରୁ ଖୋଳାଯିବ, ଏବଂ ଖୋଳା ଗଲା ପରେ ଜଣାପଡ଼ିବ ପରିସ୍ଥିତି କ'ଣ ଅଛି, ସାପ ବାହାରିବ ନାହିଁ। ତେବେ ଦେଖାଯାଉ, ତେବେ ଆଜି ଦିନରେ ଯଦି ଖୋଳା ହୁଏ ତେବେ କେତେ ସାପ ବାହାରିବ କ'ଣ କରିବ ତା ସମୟ କହିବ। ଭଦ୍ରକ ପାଇକସାହିରୁ ପ୍ରତ୍ୟୁଷ ନ୍ୟୁଜ୍ 18 ଓଡ଼ିଆ। କନ୍ଧମାଳରେ ମାଓବାଦୀଙ୍କ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ସହିତ ରାସ୍ତା ଅବରୋଧ କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ 69 ଜାତୀୟ ରାଜପଥ ପଟାଙ୍ଗୀ ନିକଟରେ ପୋଷ୍ଟର ମାରିବା ସହିତ ଗଛ କାଟି ରାସ୍ତା ଅବରୋଧ କରାଯାଇଛି, ଯେଉଁଥିରେ ଆଜି ବନ୍ଦକୁ ସମର୍ଥନ କରିବା ପାଇଁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଭାବିତ ଇଲାକାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ବନ୍ଦର ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ସହିତ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ନୂଆପଡ଼ାରେ ବି ପଡ଼ିଛି ମାଓବାଦୀଙ୍କ ବନ୍ଦର ପ୍ରଭାବ। ସଦର ବ୍ଲକର ପତୋରା ରାସ୍ତାରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଗାଡ଼ି ଚଳାଚଳ। ସେହିଭଳି ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଅଡିଓ ଟେପ୍ ଜରିଆରେ ଲାଲ ବାହିନୀ ପକ୍ଷରୁ ଏ ସୂଚନା ଦିଆଯାଇଛି। ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ନୂଆପଡ଼ା ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମାଓବାଦୀମାନେ ଗଛ ପକାଇ ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତା ଅବରୋଧ କରିଛନ୍ତି। ଏହାର ପ୍ରଭାବରେ ଏ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସହି। ସେ ବିଜୟ, ବର୍ତ୍ତମାନ ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି? ବସ୍ ଚଳାଚଳ ସ୍ୱାଭାବିକ ହେଲାଣି ନା ଏବେ ବି ରାସ୍ତା ଅବରୋଧ କରାଯାଇଛି? ସ୍ମୃତି ଲଗ୍ନା, ଏ ଯୋଉ ବିସ୍ଥାପନ ପୋଲିସ ଦମନ ବିରୋଧରେ ଆଜି ମାଓବାଦୀ ମାନେ ଦିନିକିଆ ବନ୍ଦ ଡାକରା ଦେଇଛନ୍ତି। ମାଓବାଦୀ ମାନେ ଆଜି ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ପାଟଧରା ଓ ପତୋରା ଧରମବନ୍ଧା ରାସ୍ତା ଉପରେ ଗଛ କାଟି ବିଭିନ୍ନ ସ୍ଥାନରେ ଗଛରେ ପୋଷ୍ଟର ମାରି ଆଜି ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରା ହେବା ପରେ ନୂଆପଡ଼ା ଆଉ ଯୋଉ ଧରମବନ୍ଧା ରାସ୍ତାର କିଛି ସମୟ ପାଇଁ ଆଜି ସକାଳୁ ଦିନ 8 ଯାଏ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏଇ ଯୋଉ ପୋଲିସ ଏହି ଖବର ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ଗଛକୁ ହଟେଇଥିବା ବେଳେ ସେଇ ଯୋଉ ସ୍ଥାନରେ କିଛି ଇଡି ଥିବାର ଆଇଡି ଥିବାର ସୂଚନା ରହିଛି। ସେ ଆଇଡି କୁ ବୋମା ନିଷ୍କ୍ରିୟ ଦଳ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଇଡି ଏବେ ତାକୁ ଖୋଲାଖୋଲି ଯୋଉ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ବି ଗମନାଗମନ ଗୋଟେ କିଛି ମାତ୍ରାରେ ଚାଲିଥିବା ବେଳେ ବସ୍ ଚଳାଚଳ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ବିଜୟ ସବିଶେଷ ସୂଚନା ପାଇଁ। ବିଜୟ ଯେଭଳି ଭାବରେ କହୁଥିଲେ, ବର୍ତ୍ତମାନ ବି ବସ୍ ଚଳାଚଳ ବନ୍ଦ ରହିଛି ଏବଂ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି ଅଞ୍ଚଳରେ। ନୂଆପଡ଼ାରେ ମାଓବାଦୀଙ୍କ ବନ୍ଦର ପ୍ରଭାବ ପଡ଼ିଛି। ସଦର ବ୍ଲକ ପତୋରା ରାସ୍ତାରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଗାଡ଼ି ଚଳାଚଳ। ସେହିଭଳି ବଲାଙ୍ଗୀର ଆଉ ବରଗଡ଼ ମହାସମୁନ୍ଦ ଡିଭିଜନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଅଡିଓ ଟେପ୍ ଜରିଆରେ ଲାଲ ବାହିନୀ ପକ୍ଷରୁ ଏ ସୂଚନା ଦିଆଯାଇଛି। ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ନୂଆପଡ଼ା ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମାଓବାଦୀମାନେ ଗଛ ପକାଇ ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତା ଅବରୋଧ କରିଛନ୍ତି, ଯାହାର ପ୍ରଭାବରେ ଏ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି।